आरंभ करिव ओम ज्ञानतिमिरांधस्य ज्ञानांजनशलाकया चक्षुरुन्मीलितं येन तस्मै श्रीगुरवे नमः। नमो ओं विष्णुपदाय कृष्णपृष्ठाय भूतले श्रीमते भक्तिवेदान्तस्वामिनिति नामिने नमस्ते सारस्वतदेवे गौरवाणी प्रचारिणे निर्विशेषशून्यवादी पाश्चात्यदेशतारिणे श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासा गौर भक्त वृंद। हरे कृष्णा कृष्णा कृष्ण हरे हरे, हरे राम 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 हरे हरे। ओम नमो भगवते वासुदेवाय, ओम नमो भगवते वासुदेवाय, ओम नमो भगवते वासुदेवाय। हरे कृष्णा मने भक्तिरसामृत सिंदूर एकादश अध्याय श्रवण करुले। गतकाली दुईटी रसर सम्बन्धरे आम चर्चा करुले जहाँ हूँ दास्य भा दास्य भक्ति एवं सख्य भक्ति। आज आम आत्मनिवेदनर कथा श्रवण करवा। तेबे ये आत्मनिवेदन अर्थात निजको भगवान को चरण रे समर्पित करवा, भगवान को उपरे निर्भर करवा एवं जो मैंने वास्तव में भगवान को चरण रे समर्पित होंती से मानकर दायित्व तो भगवान यही जन्म एवं पर जन्म दायित्व तो भगवान निजे बहन करती। तेणु वास्तव में जो मैंने आध्यात्मिक पथरे पथिक हवा को चाहती भगवान तांकू कौन करती ना सहाय करती एवं यही जो व्यक्ति मैंने भगवान को चरण रे समर्पित हबार अभिलाष रखती से मानकू भगवान निज समान ऐश्वर्य प्रदान करती। तेणु भगवत गीतारे ये स्वीकृत हेची जे जो मैंने भगवान को पाखरे समर्पित हवा को आसंती भगवान तार दायित्व निहंती। अहम त्वम सर्व पापेभ्य मोक्षयिष्यामि मा शुच। समस्त पापरु मुक्त करदेवी तार दायित्व वहन करी अहम बहामी। भगवान को मु निजे वहन करे। तेणु भगवान अंतर रहिकी उपदेश दियंती जहाँ फलरे किपरी भक्त जने आध्यात्मिक जीवन रे अग्रगति करी पारिबो। तेणु ए आत्मसमर्पण को आत्मनिवेदन मध्य कहुए। प्रामाणिक अधिकारी मानक अनुसार आत्मार विभिन्न संज्ञा दि जाय। समय ए आत्मा आत्मा को भी बुझाए आ बेले बेले मन को भी बुझाए आ बेले बेले शरीर को भी बुझाए। तेणु पूर्ण आत्मसमर्पण रो अर्थ आत्मार समर्पण नुहे देह मनर मध्य समर्पण को बुझाए। ए संपर्क में भक्ति विनोद ठाकुर गोटे बहुत सुंदर भजन लिखिंट जे आत्मनिवेदन तुया पदे करी हईनु परम सुखी। मु मोर मन मोर गृह संसार मोर देह जहा किछि मोर अधिकार अछि मु आपणक सेवा निमित्त अर्पण करुछि। तेणु आपण जेभळी इच्छा तार सेभरी व्यवहार करिपारंती। आपण सबु जिनसर परम अधिकारी अटंती। तेणु आपणकर इच्छा हले मते मारंतु किंबा आपणकर इच्छा हले मते सुरक्षा प्रदान करंतु। आपण होचंती अधिकारी मोर निजर बोली मु किछि दाबी करूनाही। तेबे जमुनाचार्य भगवानकर आराधना रे से गोटे बहुत सुंदर भाव प्रस्तुत करचंती जे प्रभु मनुष्य देह मध्यरे थाउ बा देवता रूपरे मु रही थाई पारे किंतु जेउ प्रकार जीवन हेउ पछे सेतरे किछे जायस नाही। कारण ए सबु भूत प्रकृतिर त्रिगुण रु उत्पन्न होइछि। एई देहर अधिकारी रूपे मु आपणक निकटरे निजकु समर्पण करुछि। वर्तमान किछि समय पूर्वरु आमने शास्त्रार्थ करूँ एवं यही समान विषय ही चर्चा होता जे जिते जीवन रही क्षणभंगुर शरीर कौन हम ना जिते नष्ट से पंचभूत आमर ये शरीर लीन हो शरीर शरीरटा नष्ट किंतु आत्मा कौन हम तत्क्षणात परमात्मा जहाँ कहते सी पुनः आउ गोटे शरीर प्राप्त हो शरीर को तत्क्षणात भूली। किंतु वर्तमान समय रे आमर सबु चिंता ही शरीर को नहीं किंतु भल खाइबा भल सोइबा भल पिंधिबा किंतु ये शरीर सहित आत्मार कौन सी संबंध ना। ये घर द्वार जहाँ गत काली आपण मानक निवेदन कर सब किसी सहित आत्मार संबंध ना।
କିନ୍ତୁ ଭଗବାନଙ୍କର ଏତେ ପ୍ରଚଣ୍ଡ ମାୟା ଯେ ସେ କ'ଣ କରୁଛି, ଜୀବକୁ ସବୁବେଳେ ଅଜ୍ଞାନତା ସ୍ଥିତିକୁ ନେଇଯାଉଛି। ତେଣୁ ସ୍ପିରିଚୁଆଲ ଲାଇଫ୍ ମିନ୍ସ ୱାର୍କିଂ ଇନ୍ ଆତ୍ମା ପ୍ଲାଟଫର୍ମ, ଆତ୍ମା ସ୍ଥିତିରେ ରହିକି ସବୁବେଳେ କ'ଣ କରିବା ଦରକାର, ବିଚାର କରିବା ଦରକାର। ତେଣୁ ଭକ୍ତି ବିବେକ ନାମକ ଗ୍ରନ୍ଥରେ କିଭଳି ଜଣେ ଆତ୍ମସମର୍ପଣ କରିବ ସେ କଥା ବିଷୟରେ ବର୍ଣ୍ଣନା କରାଯାଇଛି, ଯେ ଗୋଟେ ପଶୁର ଭରଣ ପୋଷଣର ଦାୟିତ୍ୱ ନଥାଏ, ସିଏ ସେହିପରି ମୋର ଶରୀର ଆଉ ଆତ୍ମା ଆପଣଙ୍କୁ ମୁଁ ଦାନ କରିଦେଇଥିବା ଯୋଗୁଁ ଭରଣ ପୋଷଣ ସମ୍ପର୍କରେ ମୁଁ ଆଉ ଚିନ୍ତିତ ନୁହେଁ। ତେଣୁ କିଭଳି ଭାବରେ ୟାକୁ ଭଗବାନ ମାନେ ନିର୍ବାହ କରିବେ ସେଟା ଭଗବାନ ବୁଝିବେ। ରୂପ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ଯେ ସଖ୍ୟ ରୂପରେ ଭଗବତ ସେବା ଆଉ ଆତ୍ମ ନିବେଦନ ଉପରେ ନିବେଦନରେ ଭଗବତ ସେବା, ଏଇ ଦୁଇଟି ବଡ଼ କଷ୍ଟକର ପଦ୍ଧତି ଅଟେ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ବର୍ଣ୍ଣନା କରିଥିଲି ଯେ ବାସ୍ତବରେ ଭକ୍ତି ରସାମୃତିର ସିନ୍ଧୁର ପ୍ରକୃତ ବିଦ୍ୟାର୍ଥୀ ବହୁତ ବୁଦ୍ଧିମାନ ହେବା ଦରକାର, କାରଣ ଏହା ଭିତରେ ଡିଫରେନ୍ସ ବହୁତ କମ୍। ରୂପ ଗୋସ୍ୱାମୀ ନିଜେ ବର୍ଣ୍ଣନା କରୁଛନ୍ତି ଯେ ସଖ୍ୟ ଭାବରେ ସେବା, ଭଗବତ ସେବା ଆଉ ଆତ୍ମ ନିବେଦନରେ ଭଗବତ ସେବା, ଏ ଦୁଇଟି ବଡ଼ କଷ୍ଟକର ପଦ୍ଧତି ଅଟେ। ଏହା ଭିତରେ ଡିଫରେନ୍ସ ଜମା ଜଣା ପଡ଼ିବ, କିନ୍ତୁ ଡିଫରେନ୍ସ ଅଛି। ତେଣୁ ଭଗବାନଙ୍କ ସହିତ ଏହି ସମ୍ବନ୍ଧ କିଛି ଦେଖିବାକୁ ମିଳେ। କେବଳ ଉନ୍ନତ ଭକ୍ତ ପକ୍ଷରେ ଦୁଇ ପ୍ରକାର ପ୍ରଣାଳୀରେ ସେବା ସମ୍ପାଦନ ସହଜ ସାଧ୍ୟ ହୋଇପାରେ। ତାତ୍ପର୍ଯ୍ୟ ଏହି ଯେ ନିଷ୍ଠାପୂର୍ଣ୍ଣ ଭାବରେ ପ୍ରେମପୂର୍ଣ୍ଣ ଭକ୍ତି ମିଶ୍ରିତ ଆତ୍ମନିବେଦନ ଅତ୍ୟନ୍ତ ଦୁଷ୍କର ଆଉ ଦୁର୍ଲଭ ଅଟେ। ଏହାଦ୍ୱାରା ଜଣେ ବ୍ୟକ୍ତି ଭଗବାନଙ୍କ ଇଚ୍ଛାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଅର୍ପଣ କରିଦେବା ଉଚିତ। କିନ୍ତୁ ଆମେ ଦେଖିବା ଯେ ଏଇଭଳି ପରିସ୍ଥିତି ଜୀବନରେ ଆମେ ବେଳେବେଳେ ଏସବୁ କଥା ଶୁଣିକି ଆମେ ଏହାକୁ କହିପାରୁ, କିନ୍ତୁ ଯେତେବେଳେ ଆଚରଣ ଭୂମିକାରେ ଇଏ ସବୁ ବିଷୟ ଗୁଡ଼ିକ ଆସେ ଏହା ବହୁତ କଷ୍ଟ ସାଧ୍ୟ ହେଇପଡ଼େ। କେମିତି ଭଗବାନଙ୍କର ନିର୍ବାହରେ, ଯେମିତି ଗୋଟେ ବହୁତ ସୁନ୍ଦର ଉଦାହରଣ ପ୍ରସ୍ତୁତ କରାଯାଏ, ଭଗବାନ କେମିତି ବାସ୍ତବରେ ନିର୍ବାହ କରନ୍ତି ଶୁଦ୍ଧ ଭକ୍ତମାନଙ୍କୁ। ଗୋଟେ ବହୁତ ସୁନ୍ଦର ପ୍ରସଙ୍ଗ ଆସେ, ଯେତେବେଳେ ଶ୍ରୀଲ ପ୍ରଭୁପାଦ ପ୍ରଥମ ଥର ପାଇଁ ସେ ଗୃହ ତ୍ୟାଗ କରିକି ବୃନ୍ଦାବନ ଯାଇଛନ୍ତି ରହିବା ପାଇଁ, ଏବଂ 5 ଟଙ୍କା ଘର ଭଡ଼ା ମାସକୁ ସେ ବଂଶୀ ଗୋପାଳ ମନ୍ଦିର ରହିଛି ଆମର ରାଧା ଗୋକୁଳାନନ୍ଦ ମନ୍ଦିର ପାଖରେ, ଶ୍ରୀଲ ପ୍ରଭୁପାଦ ସେଇଠି ଗୋଟିଏ ଘର ଭଡ଼ା ନେଇକି ଯେତେବେଳେ ପ୍ରଥମେ ରହିବାକୁ ଗଲେ, ପ୍ରଥମ ଦିନ ସେ ବୃନ୍ଦାବନର ଶୋଭା ଦେଖିକି ବହୁତ ମୁଗ୍ଧ ହେଇଗଲେ। କିପରି ସନ୍ଧ୍ୟା ସମୟରେ ପ୍ରଭୁପାଦ ଦେଖୁଛନ୍ତି, ସେଇ ସମୟ ପ୍ରଭୁପାଦଙ୍କ ସମୟରେ 5,000 ମନ୍ଦିର ଥିଲା ବୃନ୍ଦାବନ, ଆଜି କେତେ ମନ୍ଦିର ହେଇଥିବ ତାର ଠିକଣା ନାହିଁ। ଏବଂ ସନ୍ଧ୍ୟା ସମୟରେ ସେ ଆରତୀ ଘଣ୍ଟି ଶୁଣିକି ପ୍ରଭୁପାଦ ବହୁତ ଭାବାବିତ ହେଇଯାଇଥିଲେ ବୃନ୍ଦାବନ ବିଷୟରେ, କିନ୍ତୁ ତାପରେ ଯେତେବେଳେ ସେ ରୁମକୁ ଆସୁଛନ୍ତି ସେ ନିଜର ଖର୍ଚ୍ଚ କାଟିବାକୁ ଲାଗୁଛନ୍ତି, କ'ଣ କଲେ ମୁଁ ମାସକୁ 5 ଟଙ୍କା ଦେଇପାରିବି ଘର ଭଡ଼ା, ଏବଂ କିଭଳି ଭାବରେ ମୋର ଗୁରୁଙ୍କର ଯୋଉ ଆଦେଶ ରହିଛି ତାକୁ ମୁଁ ପୂରଣ କରିପାରିବି। ତେଣୁ ପ୍ରଭୁପାଦ ସବୁବେଳେ ଚେଷ୍ଟା କରୁଥିଲେ ଯେ କିଭଳି ନିଜର ଖର୍ଚ୍ଚକୁ ମିନିମାଇଜ କରାଯାଇପାରିବ, ମିନିମାଇଜ କରିକି ସେ କ'ଣ ହବ ନା ଭଗବାନ ପାଖ, ଆଉ ବିଶେଷ କରି ଯେତେବେଳେ ବିଦେଶକୁ ଯାଇଛନ୍ତି ସେତେବେଳେ ତାଙ୍କ ପାଖରେ ଏଇ ଯୋଉ ଇଣ୍ଡିଆନ କରେନ୍ସି ତା କିଛି ମୂଲ୍ୟ ନାହିଁ ବିଦେଶରେ, ତେଣୁ ସେ କ୍ୟାପ୍ଟେନ ଯିଏ ମାନେ ଇଏ ତାଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣ 2 ଖଣ୍ଡ ମୋର ଗ୍ରନ୍ଥ ରଖନ୍ତୁ, ଆଉ ଯାହାଫଳରେ ମୁଁ ଏଠିକାର କରେନ୍ସି କିଛି ମୋ ପାଖରେ ରହିବ। ତେଣୁ ସିଏ ତାଙ୍କୁ ଯେ ଗ୍ରନ୍ଥ ନଉଛନ୍ତି ସେ ଗ୍ରନ୍ଥର ମୂଲ୍ୟଠୁ ଆହୁରି ଅନେକ ଅଧିକା ପଇସା ପ୍ରଭୁପାଦଙ୍କୁ ସେ ଦେଇଛନ୍ତି, ଏବଂ ପ୍ରଭୁପାଦ ଛିଡ଼ା ହେଇଛନ୍ତି, ଜାଣିନାହାନ୍ତି ଯେ ସେଠି କୋଉଠିକି ଯିବେ ବା କ'ଣ, ହଠାତ୍ ଏୟାରପୋର୍ଟରେ ଜଣେ ଛିଡ଼ା ହେଇଛନ୍ତି ପ୍ରଭୁପାଦଙ୍କୁ ସ୍ୱାଗତ କରିବା ପାଇଁ। ଏଇଟା ହଉଛି ଆତ୍ମନିବେଦନ, ଭଗବାନଙ୍କ କୃପା ଉପରେ ନିର୍ଭରଶୀଳ। ଯଦିଓ ଏଇଟା ଆମେ ବଦ୍ଧ ଜୀବ ହିସାବରେ ଆମେ ଏଇଟାକୁ ଜମା ଗ୍ରହଣ କରିପାରିବାନି, ବା ଏଇଟାକୁ ଆମେ କେବେ ଭାବିପାରିବାନି ଯେ କେମିତି ସେଠି କେହି ଚିହ୍ନା ନାହାନ୍ତି ମୁଁ ପଳେଇବି, ଆଉ ମାନେ ଏସବୁ ଜିନିଷ ଗୁଡିକ ଜଣେ ସାଧାରଣ ଜୀବ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ଏଇ ଭକ୍ତି ରସାମୃତ ସିନ୍ଧୁର ଏଇ ଯୋଉ ବିଷୟ ଗୁଡିକ ଆମେ ମାନେ ଶ୍ରବଣ କରୁଛେ, ଗତକାଲି ମୁଁ ଆପଣମାନଙ୍କୁ କହୁଥିଲି ଯେ ଭକ୍ତି ରସାମୃତ ସିନ୍ଧୁର ପ୍ରତ୍ୟେକଟି ଅକ୍ଷର ହଉଛନ୍ତି ଶ୍ରୀମତୀ ରାଧାରାଣୀ, ଆଉ ଶ୍ରୀମତୀ ରାଧାରାଣୀଙ୍କର ମହିମା କାହିଁକି ଏତେ ଅଧିକା, ସମ୍ପୂର୍ଣ୍ଣ ବୈଦିକ ଗ୍ରନ୍ଥରେ ତାଙ୍କୁ କାହିଁକି ଏତେ ଶ୍ରେଷ୍ଠ ସ୍ଥିତି ଦିଆଯାଇଛି ନା, ସେ ସର୍ବଦା କୃଷ୍ଣ ସୁଖର ଅଭିଳାଷ କରନ୍ତି, କୃଷ୍ଣଙ୍କୁ ସୁଖୀ କରିବାର ବାସନା ତାଙ୍କ ଅନ୍ତଃକରଣ ଅତି ପ୍ରବଳ ଥାଏ। ସେଥିଲାଗି ଏଇ ଭକ୍ତି ରସାମୃତ ସିନ୍ଧୁକୁ
ୟାକୁ ବାଇଲ ଲଭ୍ ବୋଲି କୁହାଯାଏ ଡିଭୋସନାଲ ଲାଇଫ ର। ୟାକୁ ଯଦି ଜଣେ ନ ପଢିବ ଆଧ୍ୟାତ୍ମିକ ଜୀବନ ସେ କଣ ଜାଣିପାରିବନି। ଯେମିତି ପ୍ରଭୁପାଦ ଗୋଟେ ବହୁତ ସୁନ୍ଦର ଉଦାହରଣ ପ୍ରସ୍ତୁତ କରନ୍ତି, ଆଜିକା ସମୟରେ ଯେମିତି ଆମେ ଦେଖୁଛେ ଯେ ଅନେକ ଯେଉଁମାନେ ଧନାଢ୍ୟ ପରିବାରରେ ପତି ପତ୍ନୀ ମାନେ ସନ୍ତାନ ପୂର୍ବରୁ ସନ୍ତାନର ଭବିଷ୍ୟତ ବିଷୟରେ ସେମାନେ ପ୍ଲାନ କରନ୍ତି ଯେ ଆମର ପୁଅକୁ ଆମେ ଡକ୍ଟର କରିବା ବା ଇଞ୍ଜିନିୟର କରିବା ବା ପାଇଲଟ କରିବା। ତ ସେମାନେ ସେଇଭଳି ଭାବରେ ନିଜକୁ ପ୍ରସ୍ତୁତ କରନ୍ତି ଆଉ ସନ୍ତାନ ହେଲା ପରେ ତାକୁ ସେଇଭଳି ଦିଗରେ ପ୍ରେରିତ କରନ୍ତି। ଆଉ ଏଇ ଭକ୍ତି ରସାମୃତ ସିନ୍ଧୁ ଗ୍ରନ୍ଥ ଠିକ ସେଇଭଳି କାର୍ଯ୍ୟ କରେ। ଜଣେ ଯେତେବେଳେ ଭକ୍ତି ରସାମୃତ ସିନ୍ଧୁର ଗମ୍ଭୀର ବିଦ୍ୟାର୍ଥୀ ହୁଏ, ସେ ଧୀରେ ଧୀରେ ଭକ୍ତିର ଅତି ଉଚ୍ଚ ସୋପାନକୁ ସେ କଣ କରେ ନିଜକୁ ନେଇପାରିବ। ତେବେ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘରେ ଚାରୋଟି ମୁଖ୍ୟ ଗ୍ରନ୍ଥ ରହିଛି। କିଏ କହିପାରିବେ ସେ ଗ୍ରନ୍ଥ ଗୁଡିକ ଚାରୋଟି ନାଁ କ'ଣ? ପ୍ରଭୁ ଶ୍ରୀ ଭଗବତ ଗୀତା, ଶ୍ରୀମଦ୍ ଭାଗବତ, ଚୈତନ୍ୟ ଚରିତାମୃତ, ଆଉ ଫୋର୍ଥ ୱାନ୍ ହୁଏତ ଏଇ ଭକ୍ତିର ସମୟ ସିନ୍ଧୁ ହୋଇଛି। ହୁଏ ତ ନୁହେଁ, ଫୋର୍ଥ ହଉଛି ଭକ୍ତି ରସାମୃତ ସିନ୍ଧୁ। ଏ ଚାରୋଟି ଗ୍ରନ୍ଥ ମନୁଷ୍ୟକୁ ମାନବ ଜୀବନର ଯୋଉ ଯୋଉ ଲକ୍ଷ୍ୟ ସେ ଲକ୍ଷ୍ୟ ନିକଟରେ ପହଞ୍ଚାଇବା ପାଇଁ ଯଥେଷ୍ଟ। ଏ ଚାରୋଟି ଗ୍ରନ୍ଥ ଯଦି ଜଣେ ସ୍ୱାଧ୍ୟାୟ ମତେ ପରମ ପୂଜ୍ୟ ଶ୍ରୀ ରାଧାଗୋବିନ୍ଦ ସ୍ୱାମୀ ଗୁରୁଦେବ ବହୁତ ହୁଏ 7 ଥରରୁ ଅଧିକା ଥର ସେ କହିଥିବେ ଯେ ଅନେକ ଗ୍ରନ୍ଥ ସ୍ୱାଧ୍ୟାୟ କରିବାର କିଛି ଆବଶ୍ୟକତା ନାହିଁ। ଏ ଚାରୋଟି ଗ୍ରନ୍ଥ ଆକ୍ଚୁଆଲି ଭକ୍ତି ରସାମୃତ ସିନ୍ଧୁର ତୃତୀୟ ଲହରୀକୁ ପଢିବାର ବ୍ୟକ୍ତିତ୍ୱ ବହୁତ କମ ଅଛନ୍ତି। କାରଣ ମୁଁ ଯେତେବେଳେ ଭକ୍ତି ଶାସ୍ତ୍ରୀ କୋର୍ସ କରୁଥିଲି ବୃନ୍ଦାବନରେ, ସେତେବେଳେ ଆମକୁ ସାର୍ବଭୌମ ପ୍ରଭୁ ଭକ୍ତି ରସାମୃତ ସିନ୍ଧୁ ପଢଉଥିଲେ ଏବଂ ସିଏ ସେତେବେଳେ କହୁଥିଲେ ଯେ ମୁଁ ବର୍ତ୍ତମାନ ତୃତୀୟ ଲହରୀ ପଢୁଛି। କାରଣ ଏହାକୁ ପ୍ରକୃତରେ ଡାଇଜେଷ୍ଟ କରିବା ଭକ୍ତି ରସାମୃତ ସିନ୍ଧୁକୁ ଏ ଛୋଟିଆ ବିଷୟ ନୁହେଁ। କାରଣ ସ୍ୱାଧ୍ୟାୟ ଶାସ୍ତ୍ର ପଢିବା 5ଟି କାଟାଗୋରି ରହିଛି, ଶାସ୍ତ୍ର ପଢିବାର ବି 5ଟା କାଟାଗୋରି ଅଛି। ଯେମିତି ଯେଉଁମାନଙ୍କର ବିଷୟ ଉପରେ ଯେଉଁମାନେ ବା ଜ୍ଞାନର ପରିପକ୍ୱତା ନଥାଏ ସେମାନେ ଅନଭିଜ୍ଞ ବ୍ୟକ୍ତିମାନେ ଅନେକ କହିପାରନ୍ତି, କିନ୍ତୁ ଜଣେ ଯେତେବେଳେ ତାର ବାଣୀ ମାନେ ପ୍ରାରମ୍ଭ କରେ ସେତେବେଳେ ବିଦ୍ୱାନ ଲୋକମାନେ ତାର ସ୍ଥିତିକୁ ଜାଣିପାରନ୍ତି। ମୁଖ ଖୋଲିଲା ମାନେ ଜଣାପଡ଼ିବ ଯେ ୟାଙ୍କର ଡେପ୍ନେସ୍ ସ୍ପିରିଚୁଆଲ ଲାଇଫରେ କେତେ ରହିଛି। ତେଣୁ ଭକ୍ତି ରସାମୃତ ସିନ୍ଧୁକୁ ପ୍ରକୃତରେ ବୁଝିବା ଲୋକ ଏ ଜଗତରେ ବହୁତ ବିରଳ। କାରଣ ଶ୍ରୀମତୀ ରାଧାରାଣୀଙ୍କୁ ବେଦ ମଧ୍ୟ ସ୍ପର୍ଶ କରିପାରିନି। ବେଦର ମହିମା ପ୍ରେମ ରସ ସୀମା ଜଗତେ ଜାନାତ କେ, ଯଦି ଗୌର ନ ହୋଇତ ତବେ କି ହୋଇତ କେମନେ ଧରିତାନ୍ତେ। ମହାପ୍ରଭୁ ଯଦି ନ ଆସିଥାନ୍ତେ ଏ ବସ୍ତୁକୁ ଜଗତରେ କେହି ପରିପ୍ରକାଶ କରିପାରିନଥା। ଭକ୍ତି ରସାମୃତ ସିନ୍ଧୁ ଶ୍ରୀମତୀ ରାଧାରାଣୀଙ୍କର କଥାକୁ ହିଁ ବ୍ୟକ୍ତ କରିଛି। ପ୍ରତି ପଦକ୍ଷେପରେ ପ୍ରେମପୂର୍ଣ୍ଣ ସେବାର ମହିମାକୁ ଗାନ କରାଯାଇଛି, ତେଣୁ ଏହାକୁ ବଡ ଗମ୍ଭୀର ହେଇକି ଶ୍ରବଣ କରିବା ଦରକାର। ତେବେ ୟାପରେ ହେଉଛି ପ୍ରିୟ ବସ୍ତୁ ଅର୍ପଣ, ଆଉ ବିଶେଷ କରି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ପ୍ରାୟ ଭକ୍ତମାନେ ନିୟମ ସେବା କରନ୍ତି। ଆପଣମାନଙ୍କ ଭିତରୁ କେତେ ଜଣ ନିୟମ ସେବାରେ ଅଛନ୍ତି, ହ୍ୟାଣ୍ଡ ରେଜ୍ କଲେ? କାର୍ତ୍ତିକ ମାସରେ ନିୟମ ସେବା, ଉର୍ଜା ବ୍ରତ ମାନେ ନିୟମ ସେବାରେ ରହିବା ଦରକାର। ନିୟମ ମାନେ ଯେମିତି ଆମର ଇସ୍କନରେ ପ୍ରତ୍ୟେକ ଭକ୍ତଙ୍କର ନିୟମ ହେଉଛି ଯେ ସେମାନେ ଷୋଳମାଳା ନିତ୍ୟ ଜପ କରିବେ ଆଉ ମଙ୍ଗଳ ଆଳତି ଆଟେଣ୍ଡ କରିବେ, ମଙ୍ଗଳ ଆଳତି ଉଠିବା ପାଇଁ ଚେଷ୍ଟା କରିବେ। ଅବଶ୍ୟ ଏଇ ମଙ୍ଗଳ ଆଳତି ପ୍ରଭୁପାଦ 4:30 ସମୟରେ ରଖିଛନ୍ତି, ଯେଉଁମାନେ ବିଦେଶରେ ରୁହନ୍ତି ସେମାନେ କିଛି ପରିବର୍ତ୍ତନ କରିପାରନ୍ତି। ଏଇ ଏଇ ଦୁଇଟା ପ୍ରିନ୍ସିପୁଲ ଅର୍ଥାତ୍ ଜପ କରିବା, ମଙ୍ଗଳ ଆଳତି ଆଟେଣ୍ଡ କରିବା, ଭଗବାନଙ୍କ ପ୍ରସାଦ ପାଇବା, ଏଟା ସମସ୍ତେ ଏଟା ଆଚରଣ କରୁଥିବେ ବୋଲି ଏଟା ଏକ୍ସପେକ୍ଟ କରାଯାଏ। ତେବେ ଏଇ କାର୍ତ୍ତିକ ଉର୍ଜା ବ୍ରତକୁ ବିଶେଷ ଆଦର ରୂପ ଗୋସ୍ୱାମୀ ଲେଖିଛନ୍ତି, ବିଶେଷ ଆଦରକ ସହିତ ବରଣ କରିବା ଦରକାର। ଅର୍ଥାତ୍ ଏଇ ମାସରେ କିଛି ଅଧିକା ନିୟମ, ଅଲଗା ମାସ ଅପେକ୍ଷା କିଛି ଅଧିକା ନିୟମରେ ରହିବା ଦରକାର। ତ ଆପଣମାନେ କଣ ନିୟମ ରଖିଛନ୍ତି, କିଏ କାହାର ଅଧିକା ନିୟମ କରିଛନ୍ତି? ଆପଣ କେବଳ ଭକ୍ତ ହରିପ୍ରଭୁ ହ୍ୟାଣ୍ଡ ରେଜ୍ କରିଥିଲେ, ଆପଣ କଣ ନିୟମ କରିଛନ୍ତି ପ୍ରଭୁ ଏକ୍ସଟ୍ରା କଣ କାର୍ତ୍ତିକ ମାସରେ? ପ୍ରଭୁ ଇଏ ଯୋଉ ଜପ କରିବା ପାଇଁ ଡବଲ ଯୋଉଟା ଯେତିକି ଆଚ୍ଛା ହଉଥିଲା ଅଲମୋଷ୍ଟ ପହର ଦିନ 200 ରାଉଣ୍ଡ କରିଥିଲି, 200 ରାଉଣ୍ଡ ବହୁତ ସୁନ୍ଦର, ବହୁତ 12 ଆୱାର୍ସ ଭିତରେ। ବହୁତ ସୁନ୍ଦର। ଆଉ ସମସ୍ତେ ଥରେ ବିଗ ବିଗ ହରି ବୋଲ ଫର ଭକ୍ତି ଭକ୍ତ ହରି ପ୍ରଭୁ ହରେ କୃଷ୍ଣ, ହରି ହରି ଏକ୍ଚୁଆଲି ବୋଲ।
ଆକ୍ଚୁଆଲି ମୁଁ ବୃନ୍ଦାବନରେ ଅଛି ଆଜ୍ଞା ଏବେ ଏଠି ବହୁତ ଭଲ ବହୁତ ଇଏରେ, ଆଉ ତାପରେ ହେଉଛି ସୂର୍ଯ୍ୟାସ୍ତ ପୂର୍ବରୁ ଗୋଟେ ଥର ଖାଇବା, ମାନେ ବିହାରେ ବହୁତ ଯୋଉ ମାତାଜୀ ବି ଆସୁଛନ୍ତି ଏବେ ବହୁତ କିଛି ସମୟ ପାଇଁ, ସେ ବହୁତ କରିକି ଦଉଛନ୍ତି। ଆଉ ଏ ଆଉ ଆଚ୍ଛା ଗୋଟେ ହେଉଛି ମାତା ଇଷ୍ଟ ତାଙ୍କର ପ୍ରିୟ ଜିନିଷଟା ଗୋଟେ ଛାଡ଼ ଦେଇଛନ୍ତି ଏଇ ମାସରେ, ଯୋଉଟା ହେଉଛି କଣ ତା ନା, ଭାଜି କିଛି ଖାଇବେନି ମାନେ ବିହାରେ କରିକି। ତ ମୁଁ ସେଇଟା ମୁଁ ଆଉ ସେଇଟା କରିନି ଆଜ୍ଞା, ସେ ଏଇ ଦିଟା ଏଇଟା କରୁଛି ଏତିକି ରହୁଛି। ତାପରେ କାହା ମଝିରେ ମଝିରେ ପଳେଇ ଆସୁଛି ଏଇ ଟୁର୍ ପାଇଁ, ତ ଭଗବାନ ରାଧାଣୀକି ଡାକୁଛି ଏତିକି ସମୟ ଭିତରେ କେମିତି କଟିଯାଉ ବୋଲେ କାର୍ତ୍ତିକ ମାସଟା। ଆଜ୍ଞା ମ୍ୟାକ୍ସିମମ ଦିଆ ହଉଛି ଚାଣ୍ଟିଂ ପାଇଁ ଆଜ୍ଞା, ଯେତିକି କରା ହଉଛି ତାର ବହୁତ ଚାଣ୍ଟିଂଟା ପାଇଁ କେବଳ ଇଏ କରିବା ପାଇଁ ଏମ୍ଫାସାଇଜ। ବହୁତ ସୁନ୍ଦର। ଆଉ କିଏ କହିବାକୁ ଚାହିଁବେ? କ'ଣ ନିୟମ ସେବାରେ କରୁଛନ୍ତି ଆପଣ? ଆଉ ଜଣେ କିଏ ହ୍ୟାଣ୍ଡ ରେଜ୍ କରିଥିଲେ, ମାତାଜୀ? କାର୍ତ୍ତିକ ବିଶେଷ ଆଦର। କୁହନ୍ତୁ ମାତାଜୀ। ବହୁତ ସୁନ୍ଦର। ପ୍ରତିଦିନ ପ୍ରତିଦିନ ଭଗବାନଙ୍କୁ ଦୀପ ଅର୍ପଣ କରିବେ। କେତେ ଜଣ କରୁଛନ୍ତି ଡେଲି ବେସିସ ୱିଦାଉଟ୍ ମିସ୍? ପ୍ରତିଦିନ ଭଗବାନଙ୍କୁ ଦୀପ ଅର୍ପଣ କରିବା ଡେଲି ବେସିସ ୱିଦାଉଟ୍ ମିସ୍। ବହୁତ ସୁନ୍ଦର, ବହୁତ ସୁନ୍ଦର। ତେବେ ଆମମାନେ କାର୍ତ୍ତିକରେ ଭଗବାନଙ୍କୁ କିଛି ପ୍ରିୟ ବସ୍ତୁ ନିବେଦନ କରିବା ଦରକାର। ଆମର ଇସ୍କନ ବୃନ୍ଦାବନରେ ଏଇ ସନ୍ଧ୍ୟା ସମୟରେ 7:30 ସମୟରେ ରାଧା ଶ୍ୟାମ ସୁନ୍ଦରଙ୍କ ପାଖରେ, କୃଷ୍ଣ ବଳରାମ ଗୌ ନିତାଇଙ୍କ ପାଖରେ ଏକ ବିଶେଷ ଭୋଗ ଅର୍ପିତ ହୁଏ। ପ୍ରତି ମନ୍ଦିରରେ କାର୍ତ୍ତିକରେ ପ୍ରାୟ ଯାହା କୁହନ୍ତି ଭଗବାନ ପାଖରେ ଅଧିକା ଭୋଗ ଲାଗେ ବା ଅଧିକା ବିଶେଷ କରି ଶୃଙ୍ଗାର ହୁଏ। ତେଣୁ ଶ୍ରୀମଦ୍ ଭାଗବତମ 11 ସ୍କନ୍ଧରେ ଭଗବାନ ଉଦ୍ଧବଙ୍କୁ କହୁଛନ୍ତି, 11 ସ୍କନ୍ଧ 11 ଅଧ୍ୟାୟ ଶ୍ଳୋକ ସଂଖ୍ୟା 41, ଯେ ଯାହା ତାକୁ ପ୍ରିୟ ଲାଗେ ସେ କଣ କରେ, ଭଗବାନଙ୍କୁ ଯଦି ସେ ଅର୍ପଣ କରେ ତାହେଲେ ସେ ବିଶେଷ ଭାବରେ ଉପକୃତ ହବ। ସେଥିଲାଗି ଘରେ ଆପଣଙ୍କୁ ଯାହା ଭଲ ଲାଗେ ତାହା ପ୍ରଥମେ ଭଗବାନଙ୍କ ପାଇଁ ତିଆରି କରିକି ଅର୍ପଣ କରିବା ଦରକାର, ଏବଂ ଭଗବାନ ସେଥିରେ କଣ ହୁଅନ୍ତି ନା କୃତଜ୍ଞ ହେଇଯାନ୍ତି। ଗୋଟେ ପ୍ରସଙ୍ଗ ଆପଣମାନଙ୍କୁ କହୁଛି, ଥରେ ଇଏ ମଥୁରାର କଥା। ମଥୁରାରେ ଜଣେ ବୈଷ୍ଣବ, ସେ ଦିନେ ପ୍ରତିଦିନ ସେ ସକାଳୁ ଫୁଲ ତୋଳିକି ଫୁଲ କିଣିକି ଆଣିକି ତାଙ୍କର ବିଗ୍ରହଙ୍କର ସେବା କରନ୍ତି, ଗୃହସ୍ଥ ବ୍ୟକ୍ତି ଜଣେ। ତେଣୁ ଦିନକର ଘଟଣା, ସେ ଦେଖିଲେ ବହୁତ ସଦ୍ୟ ଗୋଲାପ ଫୁଲ ଆସିଛି, ମାନେ ସେ ଫୁଲ ବିକାଳି ନେଇକି ଆସି, ତେଣୁ ସେ ରେଟ୍ ମୂଲେଇଲେ ଏବଂ ସେତେବେଳେ ସେ 5 ପଇସାରେ ଫୁଲ ନେଲେ, ଗୋଟେ ଡାଲା ଫୁଲ 5 ପଇସା। ଆପଣ ଭାବନ୍ତୁ ସେ ସମୟରେ କିଭଳି ସମୟ ଥିବ, 5 ପଇସାରେ ଗୋଟେ ଝୁଡ଼ି ଗୋଲାପ ଫୁଲ। ସେଇ ସମୟରେ ଔରଙ୍ଗଜେବର ସେବକ ଆସିକି ପଚାରିଲା, ଏଇ ଗୋଲାପ କେତେ? ସେ କହିଲେ ନାଇଁ ଫୁଲ ବିକ୍ରି ହେଇଯାଇଛି। ନା କେତେ ପଇସାରେ ବିକ୍ରି ହେଇଛି? ନା 5 ପଇସାରେ। ସେ କହିଲେ ମୁଁ 10 ପଇସାରେ ଦେବି। ତେଣୁ ଏଇ ବ୍ୟକ୍ତି ଜଣଙ୍କ ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ ତୁମେ କିଏ? ନା ମୁଁ ଔରଙ୍ଗଜେବ ପାଇଁ ନଉଛି, ମାନେ ଔରଙ୍ଗଜେବ ଏ ଫୁଲକୁ ଦେଖି ଖୁସି ହବ ବୋଲି ସେ ନଉଛି। ତେଣୁ ତାଙ୍କର ବହୁତ ମାନେ ମନରେ ଇଏ ଭାବ ଆସିଲା, ସେ କହିଲେ 15 ପଇସା ଦେବି। ଏଇଭଳି ଭାବରେ ଟଙ୍କାଟେ ପର୍ଯ୍ୟନ୍ତ କଥା ଗଲା। ତେଣୁ ଔରଙ୍ଗଜେବର ସେ ଯିଏ କହିଲେ ସେ ମୁଁ 1.5 ଟଙ୍କା ଦେବି, ତେଣୁ 2 ଟଙ୍କା ଏଇଭଳି ଯୁକ୍ତି ହେଇ 5 ଟଙ୍କାରେ ସେ କଣ ହେଲା ନା ଝୁଡ଼ିଟା ବିକ୍ରି ହେଲା। ତେଣୁ ସେ 5 ଟଙ୍କା ଯେତେବେଳେ ଆସିଲା, ସେ ଔରଙ୍ଗଜେବର ସେବକ, ସେ ମୁସଲମାନ ଲୋକ ଥିଲା, ସେ କହିଲା ସେ ଔରଙ୍ଗଜେବ ଯଦି ଶୁଣିବ ଯେ 5 ଟଙ୍କାରେ ଝୁଡ଼ିଏ ଫୁଲ ନେଇଛି, ମୋ ବେକ କାଟିଦେବ, ସେ ତାର ଗୋଡ଼ାରେ ବସି ପଳେଇଲା। ତେଣୁ ଏଇ ବ୍ୟକ୍ତି ଜଣକ ସେ ଯେ ଫୁଲ ମାନେ ନେଇକି ଆସୁଛନ୍ତି, ସେ ପଚାରିଲେ ଯଦି ତୁ ଔରଙ୍ଗଜେବର ସେବକ ହେଇକି ତୋର ଏତେ ଅଭିମାନ, ତାହେଲେ ମୁଁ ଭଗବାନଙ୍କର ସେବକ, ମୋର କେତେ ଅଭିମାନ ହବା ଦରକାର? କିନ୍ତୁ ଇଏ ଏତେ ଗରିବ ଥିଲେ ଯେ ୟାଙ୍କ ପାଖରେ 5 ଟଙ୍କା ଦବାକୁ ସ୍ଥିତି ନଥିଲା, ଆଉ କଥା ଛଳରେ ତ କହିଦେଲେ। ତେଣୁ ସେ ତାଙ୍କର ଘରକୁ ତାଙ୍କ ନାଁରେ ଲେଖିଦେଲେ, 5 ଟଙ୍କାରେ ତାଙ୍କର ଘର। ଆପଣ ଚିନ୍ତା କରନ୍ତୁ, ଘରର ଗୋଟେ ଜାଗା ତାଙ୍କ ନାଁରେ ଲେଖିଦେଲେ, ଆଉ ସେ ଫୁଲକୁ ନେଇକି ଆସିଲେ। କିନ୍ତୁ ସେ ଜମା ଦୁଃଖ କରୁନାହାନ୍ତି ଯେ ମୋର କାଲି ଆଜି ମୋର ଜାଗା ପଳେଇଲା ବୋଲି। ଆଉ ସେ ଆସିକି ଘରେ କଣ କଲେ, ସ୍ତ୍ରୀ ପିଲା ଛୁଆ କାହାକୁ କହୁନାହାନ୍ତି, ବହୁତ ସୁନ୍ଦର ଫ୍ରେଶ ଗୋଲାପ ଆସିଛି। ସେ ଗୋଲାପରେ ସେ କଣ କଲେ, ଆମର ଯୋଉ ପୁଷ୍ୟାଭିଷେକରେ ଯେମିତି ହୁଏ, ସେ ଭଗବାନଙ୍କ ପାଇଁ ଫୁଲର କଣ କଲେ, ସିଂହାସନ ତିଆରି କଲେ। ଫୁଲର ମକର କୁଣ୍ଡଳ ତିଆରି କଲେ, ଫୁଲର ହାର ତିଆରି କଲେ, ଫୁଲର ଚୁଡି ତିଆରି କଲେ, ଫୁଲର ନୂପୁର ପାଉଁଜି ତିଆରି କଲେ। ବହୁତ ସୁନ୍ଦର ଶୃଙ୍ଗାର କରିକି
ସେ ଭଗବାନଙ୍କୁ ସଜେଇଲେ। ଏବଂ ଆପଣ ଜାଣିଛନ୍ତି ଯେଉଁମାନେ ଶୃଙ୍ଗାର କରୁଥିବେ ଭଗବାନଙ୍କୁ ସଜାନ୍ତି, ଶେଷରେ କ'ଣ ଦିଆଯାଏ, କେଶ ଦେଇକି ଭଗବାନଙ୍କର ମୁକୁଟ ପିନ୍ଧାଯାଏ। ତ ସେତେବେଳେ ମୁକୁଟ ପିନ୍ଧେଇଲେ ଭଗବାନଙ୍କର ନେତ୍ରରୁ ଧାରଧାର ହେଇକି ଲୁହ ଖସିଗଲା। ଦେଖନ୍ତୁ ସେ ସେବା କରୁଛନ୍ତି କୋଉଠି, ମଥୁରାରେ। ଲୁହ ଖସିଲା କୋଉଠି ନା ଗୋବର୍ଦ୍ଧନରେ ଯୋଉ ଶ୍ରୀନାଥଜୀଙ୍କର ବିଗ୍ରହ ଥିଲା, ସେ ଶ୍ରୀନାଥଜୀଙ୍କ ଆଖିରୁ ଯେମିତି ଜଣେ ମଣିଷ କ୍ରନ୍ଦନ କରେ ସେମିତି ଭଗବାନଙ୍କ ଆଖିରୁ ଲୁହ ଖସିଗଲା। ତ ଆମର ଶ୍ରୀନାଥଜୀଙ୍କର ବହୁତ ବହୁତ ପ୍ରୀତିର ସହିତ ଏ ବ୍ରହ୍ମାଣ୍ଡରେ ସବୁଠୁ ଅତି ନିଷ୍ଠାର ସହିତ ଶ୍ରୀନାଥଜୀଙ୍କର ସେବା କରାଯାଏ। ଆପଣ କେତେବେଳେ ଯଦି ଜୀବନ ସୁଯୋଗ ଥିବ ଯାଇକି ଜୟ ମାନେ ରାଜସ୍ଥାନ ଦର୍ଶନ କରିବେ, ବହୁତ ବହୁତ ପ୍ରୀତିର ସହିତ ସେବା। ମୁଁ ଯାହା କହୁଥିଲି ବଲ୍ଲଭ କୂଳରେ ଭଗବାନଙ୍କୁ ପୁତ୍ର ବୋଲି ମାନାଯାଏ ଶ୍ରୀନାଥଜୀ, ତାଙ୍କର ସେଇଭଳି ସେବା। ତେଣୁ ସାଙ୍ଗେ ସାଙ୍ଗେ ପର୍ଦା ପଡିଗଲା, ମନ୍ଦିର ବନ୍ଦ କରିଦିଆ ହେଲା, ଏବଂ ବିଠଲନାଥ ଯିଏ ବଲ୍ଲଭ ଆଚାର୍ଯ୍ୟଙ୍କର ପୁତ୍ର, ସେ ପଚାରିଲେ, ତାଙ୍କର ପଚାରିବାର ଶୈଳୀ ଏଇଭଳି, ସେମାନେ କୁହନ୍ତି ଜୟ ଜୟ ସରକାର, ପ୍ରଭୁ କଣ ହେଲା, କାହିଁକି ଆପଣ କ୍ରନ୍ଦନ କରୁଛନ୍ତି। ତେଣୁ ଭଗବାନ କହିଲେ ଯେ ସଂକର୍ଷଣ ରୂପରେ ମୁଁ ହିଁ ପୃଥିବୀକୁ ଧାରଣ କରୁଛି। ଏବଂ ମୁଁ ଗିରିରାଜଙ୍କୁ ଧାରଣ କରିଥିଲି, ମୁଁ ସମସ୍ତ ଭକ୍ତର ବାହାରକୁ ବହନ କରେ, କିନ୍ତୁ ଆଜି ମୋର ଭକ୍ତ ଯେତେବେଳେ ଫୁଲମାଳ ମୋତେ ପିନ୍ଧେଇଲା, ସେ ଫୁଲମାଳର ଭାରକୁ ଗୁରୁ ମାନେ ଆଚାର୍ଯ୍ୟ ଚରଣ ମୁଁ ସହି ପାରୁନି। ତେଣୁ ବିଠଲନାଥ ପଚାରିଲେ, ପ୍ରଭୁ କଣ ହେଇଛି, ନା ମୋର ଭକ୍ତ ତାର ସବୁ ସମ୍ପତ୍ତିକୁ ବିକିକି ଆଜି ମୋତେ ଫୁଲମାଳ ପିନ୍ଧେଇଛି, ତେଣୁ ମୁଁ ତାର ଭାର ସହି ପାରୁନି। ଭଗବାନ କାନ୍ଦିବାକୁ ଲାଗିଲେ, ଏବଂ ସାଙ୍ଗେ ସାଙ୍ଗେ ବିଠଲନାଥ କଣ କଲେ, ପଇସା ଦେଇକି ସେ ଭକ୍ତର ଜାଗା ଫେରେଇ ଦେଲେ, ଏବଂ ତାକୁ ଭୂୟସୀ ଯାହା କହନ୍ତି ପ୍ରଶଂସା କଲେ। ଭଗବାନଙ୍କୁ ଏପରି ପ୍ରାଣୀର ଅର୍ଥେର ଧିଆ ବାଚା, ଶରୀର ଦେଇ ମନ ଦେଇ ଯାହା କହନ୍ତି ଅର୍ଥ ଦେଇକି ଯେ ସେବା କରନ୍ତି। ଆମର ଜଣେ ଏଠି ଇସ୍କନରେ ଶହ ଶହ ଭକ୍ତ ଅଛନ୍ତି, ବହୁତ ଲୋକମାନେ କୁହନ୍ତି ଇସ୍କନରେ ବିଜନେସ ଚାଲିଛି, ଏଠି ବେପାର ହୁଏ, ଅନେକ କଥା କୁହନ୍ତି, ଏଠି କେବଳ ଡୋନେସନ ମଗାଯାଏ, କିନ୍ତୁ ଏଠି ଶୁଦ୍ଧ ଭକ୍ତି ବି ଅଛି ଏଇଟାକୁ କେହି କୁହନ୍ତି। ମୁଁ ଆପଣଙ୍କୁ ଗୋଟେ ସତ୍ୟ ଘଟଣା କହୁଛି, ସାଧାରଣତଃ ଭାବରେ ଧାମକୁ ଯାଆନ୍ତି, ଧାମକୁ ଯିବା ମାତ୍ରେ କ'ଣ କରାଯାଏ, ଧାମର ଇଷ୍ଟଙ୍କୁ ପ୍ରଣାମ କରାଯାଏ। ଯେତେବେଳେ ବୃନ୍ଦାବନ ଯିବେ, ପ୍ରଥମେ ମଥୁରା ଷ୍ଟେସନରେ ଓହ୍ଲେଇକି ଗୋପେଶ୍ୱର ମହାଦେବଙ୍କୁ ଆପଣ ପ୍ରଣାମ କରିବା ଦରକାର। ଯଦି ଗୋପେଶ୍ୱର ମହାଦେବଙ୍କର ଦର୍ଶନ ନ ହେଲା, ତାହେଲେ ବୃନ୍ଦାବନ ଦର୍ଶନ ପରିପୂର୍ଣ୍ଣ ନୁହେଁ। ଶିଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ଏଇ ପରମ୍ପରାକୁ ସେମାନେ ଆଜିରେ ଆଜିକାଲି ବୃନ୍ଦାବନ ଯାଇକି ସମସ୍ତେ ବିହାରୀଜୀଙ୍କ ପାଖକୁ ଯାଉଛନ୍ତି, ଠିକ କଥା, ବହୁତ ସୁନ୍ଦର କଥା, କିଛି ଅସୁବିଧା ନାହିଁ। ଜଣି ହିଁ ପ୍ରଭୁ, ସେ ବାଙ୍କେ ବିହାରୀ ହୁଅନ୍ତୁ ବା ରାଧା ବଲ୍ଲଭ ଲାଲ ହୁଅନ୍ତୁ ବା ରାଧା ରମଣ ହୁଅନ୍ତୁ, ୟାଙ୍କ ଭିତରେ ତଫାତ ନାହିଁ। କିନ୍ତୁ ଶ୍ରୀମତୀ ରାଧାରାଣୀ ଶ୍ରୀ ସନାତନ ଗୋସ୍ୱାମୀ ପାଦଙ୍କୁ କହିଛନ୍ତି, ଦେଖ ସନାତନ, ମୋର ଭକ୍ତ ଯିଏ ଆସିବ ତୁମେ ତାର ଦାୟିତ୍ୱ ନବ। ଯେମିତି ଆପଣ ଭୁବନେଶ୍ୱର ମନ୍ଦିରକୁ ଯାଉଛନ୍ତି, ତ ମୁଁ ଭୁବନେଶ୍ୱର ମନ୍ଦିର ଗଲେ ମୁଁ ଶରତ ପ୍ରଭୁଙ୍କୁ ଫୋନ କରେ ଯେ ପ୍ରଭୁ ମୁଁ ଯାଉଛି ମୋ ପାଇଁ ପ୍ରସାଦ ରଖିଥିବି, ସେମିତି ମୁଁ ବୃନ୍ଦାବନ ଯାଉଛି ମାନେ ମୁଁ ସନାତନ ଗୋସ୍ୱାମୀଙ୍କୁ କହିବା ଦରକାର, ବଡ ଗୋସ୍ୱାମୀ ମୁଁ ଯାଉଛି ବୃନ୍ଦାବନକୁ, ଆପଣ ମୋର କଣ କରିବେ, ଦାୟିତ୍ୱ ନେବେ। ଯଦି ଆମେ ଏଇ କାର୍ଯ୍ୟ ଗୁଡା କରୁନେ, ଆମେ ଆମ ପରମ୍ପରାର ଐତିହ୍ୟ ହିଁ ଜାଣିନେ କିଛି, କୋଉ ପରମ୍ପରାରେ ଅଛେ। ମୁଁ ସବୁବେଳେ ମୋର ଷ୍ଟୁଡେଣ୍ଟ ମାନଙ୍କୁ କୁହେ, ଆମେ ଗୋଟିଏ ସ୍କୁଲରେ ଆଡମିସନ ନେଲେ ଅନ୍ୟ ସ୍କୁଲର କଣ କରୁଛେ, ବହି ପଢୁଛେ, ବୁଝିପାରୁଛନ୍ତି, ତାହେଲେ ଆମର ଅବସ୍ଥା କଣ ହବ। ତେଣୁ ଆମମାନେ ବଡ ସାବଧାନ ରହିବା ଦରକାର। ଧାମେଶ୍ୱରଙ୍କୁ ଦର୍ଶନ କରାଯାଏ, ତ ପରମ ପୂଜ୍ୟ ଶ୍ରୀ ରାଧା ଗୋବିନ୍ଦ ମହାରାଜ ଯେତେବେଳେ ହରିଦ୍ୱାର ଯାଆନ୍ତି, ସେ ଧାମେଶ୍ୱରଙ୍କୁ ଦର୍ଶନ କରନ୍ତି, ସେଠି ଜଣେ ଗୃହସ୍ଥ ଭକ୍ତ ଅଛନ୍ତି, ତାଙ୍କ ଘରେ ଗୋପାଳଜୀ ଅଛନ୍ତି, ତାଙ୍କୁ ଯାଆନ୍ତି ପ୍ରଥମେ ପ୍ରଣାମ କରିବାକୁ। କାହିଁକି ଯାଆନ୍ତି ମୁଁ ଆପଣମାନଙ୍କୁ କହୁଛି, ଥରେ ସେ ଗୃହସ୍ଥ ବ୍ୟକ୍ତି ତାଙ୍କ ଘରେ ଜନ୍ମାଷ୍ଟମୀ ସମୟରେ ପଇସା ନଥିଲା, ଏବଂ ତାଙ୍କର ପତ୍ନୀ ତାଙ୍କ ବାପ ଘରକୁ ଯୌତୁକରେ ଯୋଉ ପିତ୍ତଳ ବାସନ ଆଣିଥିଲେ ତାକୁ ବିକିକି ଜନ୍ମାଷ୍ଟମୀ ପାଳନ କରିଥିଲେ, ସେଇଥିପାଇଁ ମହାରାଜ ଯାଆନ୍ତି ସେ ଠାକୁରଙ୍କୁ ଦର୍ଶନ କରିବାକୁ। ତେଣୁ ମୋର କହିବା କଥା ହେଉଛି, ଆଧ୍ୟାତ୍ମିକ ଜୀବନରେ ଦେଖନ୍ତୁ, ମୁଁ ସବୁବେଳେ ଗୋଟିଏ କଥା କୁହେ, ଆମେ ଭକ୍ତ ହେଇଛେ କିନ୍ତୁ ଆମର ଗୋଟେ ବାସ୍ତବିକ ଜୀବନ ତ ଅଛି କି ନାହିଁ। ନିଶ୍ଚିତ ଭାବରେ ଆମର ଅର୍ଥ ଦରକାର ଚଳିବା ପାଇଁ, ବହୁତ ଆବଶ୍ୟକ ସମାଜରେ ଗୋଟେ ସମ୍ମାନର ସହିତ ବଞ୍ଚିବା ପାଇଁ, କିନ୍ତୁ ଆମେ ସବୁବେଳେ ମନେ ରଖିବା ଦରକାର ଯେ ଆମେ ଭକ୍ତି ଲାଭ କରୁଛେ, ଏଇ ଦୁର୍ଲଭ ମନୁଷ୍ୟ ଜୀବନର ଯୋଉଟା ସର୍ବଶ୍ରେଷ୍ଠ ବସ୍ତୁ ସେଟା ଆମକୁ ମିଳିଛି। ଯଦି ଏ ସୁଯୋଗକୁ ଆମେ ହାତ ଛଡା କରିବା, ତାହେଲେ ଆମକୁ ହତଭାଗା ବୋଲି କୁହାଯିବ। ତେଣୁ ଆମେ ସବୁବେଳେ ଭକ୍ତିମାନ ହେବା ଦରକାର, ଭଗବାନଙ୍କର
ଆଟଲିଷ୍ଟ ମାସକୁ ଥରେ କି 2 ମାସକୁ 3 ମାସକୁ ଥରେ ଯୋଉ ବସ୍ତୁ ଆପଣଙ୍କୁ ଭଲ ଲାଗେ ତାହା ପ୍ରସ୍ତୁତ କରି ଭଗବାନଙ୍କୁ ଦେବା ଦରକାର। ଆଉ ମୁଁ ତ କହିବି ଯେ ପ୍ରତ୍ୟେକ ଘରେ ଯୋଉ ଠାକୁରଜୀ ଅଛନ୍ତି ଆପଣ ଯାହାକୁ ବେଶୀ ଭଲ ପାଆନ୍ତି ତାଙ୍କର ବ୍ରହ୍ମ ଉତ୍ସବ ବି ଘରେ ହେବା ଦରକାର। ଯେମିତି ପ୍ରତି ଇସ୍କନ କେନ୍ଦ୍ରରେ ଗୋଟେ ଆନୁଆଲ ଫେଷ୍ଟିଭାଲ ହୁଏ କି ନାହିଁ ପ୍ରତି ମନ୍ଦିରର, କୋଉ ମନ୍ଦିର ଯଦି ନିତ୍ୟାନନ୍ଦ ତ୍ରୟୋଦଶରେ, ଯେମିତି ଆମର ଭୁବନେଶ୍ୱର ମନ୍ଦିର ନିତ୍ୟାନନ୍ଦ ତ୍ରୟୋଦଶରେ ପ୍ରତିଷ୍ଠା ହେଇଥିଲା, ସେଥିଲାଗି ସେଠି ନିତ୍ୟାନନ୍ଦ ତ୍ରୟୋଦଶ ଦିନ ହଉଛି ଆନୁଆଲ ଫେଷ୍ଟିଭାଲ ବା ବ୍ରହ୍ମ ଉତ୍ସବ। କୋଉଠି ସରସ୍ୱତୀ ପୂଜାରେ ହୁଏ ବା ଜନ୍ମାଷ୍ଟମୀରେ, ତ ସେଇ ସେଇ ମନ୍ଦିରରେ ସେଇ ସେଇ ଦିନ ଉତ୍ସବ ହୁଏ। ତ ଆପଣଙ୍କ ଘରେ ଠାକୁରଙ୍କ ଫଟୋ ହଉ ବା ବିଗ୍ରହ ହଉ, ଯୋଉଦିନ ଆଣିଥିବେ ସେଇଦିନ ଗୋଟେ ଉତ୍ସବ କରିବା ଦରକାର। ଠାକୁରଙ୍କ ପାଇଁ ଗୋଟେ ନୂଆ ଡ୍ରେସ, ତାଙ୍କ ପାଇଁ କିଛି ଭଲ ଜିନିଷ, ଜଣେ ବୈଷ୍ଣବଙ୍କୁ ଡାକି ପ୍ରସାଦ ଦବା, ଏଗୁଡ଼ା କରିବା ଦରକାର। ଯଦି ଆପଣଙ୍କର ମନେ ବି ନାହିଁ ତାହେଲେ ବର୍ଷରେ ନିର୍ଦ୍ଦିଷ୍ଟ ଏକ ଦିନ ସ୍ଥିର କରିକି ତାଙ୍କର ଉତ୍ସବ କରିବା ଦରକାର, ତାଙ୍କୁ କହିବା ଦରକାର। ଦେଖନ୍ତୁ ଏଥିପାଇଁ ବିଶେଷ ଅର୍ଥ ଖର୍ଚ୍ଚ ହବନି, ବିଶେଷ କିଛି ଇଏ ନାହିଁ, କିନ୍ତୁ ଭଗବାନଙ୍କର ବହୁତ କୃପାର ଆପଣ ଭାଜନ ହେବେ। ତେଣୁ ପ୍ରସଙ୍ଗ ଥିଲା ପ୍ରିୟ ବସ୍ତୁ ଅର୍ପଣ। ତାପରେ ହଉଛି ଶ୍ରୀକୃଷ୍ଣଙ୍କ ପ୍ରତି ସମସ୍ତ ଚେଷ୍ଟା କରିବା। ଜଣେ ବ୍ୟକ୍ତି ଭଗବାନଙ୍କର ସନ୍ତୁଷ୍ଟ ପାଇଁ ଯଦି ଜଣେ କାର୍ଯ୍ୟ କରିବା ପାଇଁ ନାରଦ ପଞ୍ଚରାତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଅର୍ଥାତ ଭଗବାନଙ୍କର ବୈଦିକ ଶାସ୍ତ୍ରରେ ଭଗବାନଙ୍କର ଯୋଉ ପ୍ରେମପୂର୍ଣ୍ଣ ପ୍ରୀତିପୂର୍ଣ୍ଣ ସେବାର ନିର୍ଦ୍ଧାରଣ କରାଯାଇଛି, କେବଳ ସେତିକି ନୁହେଁ, ତାକୁ ବ୍ୟବହାରିକ ଜୀବନରେ ମଧ୍ୟ ଜଣେ ସମ୍ପନ୍ନ କରିବା ଦରକାର। ଯେମିତି କିଛି ଲୋକମାନେ ଭାବନ୍ତି ଯେ କେବଳ ଭଗବାନଙ୍କୁ ପୂଜା କରିବା ବା ଆରତି କରିବା ଏଇଟା ହଉଛି ଭକ୍ତି, କିନ୍ତୁ ଜଣେ ଜଣେ ଆଚାର୍ଯ୍ୟ ଅଛନ୍ତି ଯେଉଁମାନେ ପ୍ରଭୁପା ଭଗବାନଙ୍କ ପାଇଁ ବିଜନେସ ବି କରନ୍ତି। ପରମ ପୂଜ୍ୟ ଭକ୍ତି ଚାରୁସ୍ୱାମୀ ଗୁରୁ ମହାରାଜ, ତାଙ୍କର ଗୋଟେ ଫ୍ୟାକ୍ଟ୍ରି ଥିଲା, କମ୍ପାନୀ ଥିଲା, ଏବଂ ଯେତେବେଳେ ଅର୍ଥର ଆବଶ୍ୟକ ପଡ଼ିଲା ସେ ପଇସାକୁ ଇଏ କରିକି ସେ ଉଜ୍ଜୟିନ ମନ୍ଦିର ତିଆରି କରିଥିଲେ। ଗୋଟିଏ ବର୍ଷ ଭିତରେ ଏତେ ଭବ୍ୟ 5ଟା ଅଲ୍ଟର, ପ୍ରହ୍ଲାଦ ନୃସିଂହ ଦେବ, ଗୌର ନିତାଇ, ରାଧା ମଦନ ମୋହନ, ଲଳିତା ବିଶାଖା ଦେବୀ, ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ, 5ଟା ଅଲ୍ଟର, କୃଷ୍ଣ ବଳରାମ ସାନ୍ଦିପନି ମୁନି, 5ଟା ଅଲ୍ଟରର ଭବ୍ୟ ମନ୍ଦିର ସେ କରିଦେଲେ। ତେଣୁ ଇ ମଧ୍ୟ ଭକ୍ତିର ଏସବୁ ଅଙ୍ଗ। ତେଣୁ ଭଗବାନଙ୍କ ସେବା ପାଇଁ ମୁଁ ଆପଣମାନଙ୍କୁ କହୁଥିଲି, ଅନେକ ଭକ୍ତମାନେ କୁହନ୍ତି ଇସ୍କନରେ ବିଜନେସ ହୁଏ, କିନ୍ତୁ ଆପଣମାନେ ଦେଖିବେ ଅମ୍ବରୀଶ ଫୋର୍ଟ ଯିଏ ଅଛନ୍ତି ବର୍ତ୍ତମାନ ମାୟାପୁର ମନ୍ଦିର ତିଆରି କରୁଛନ୍ତି ବା ସେ ପ୍ରଭୁପାଦଙ୍କ ସମାଧି ତିଆରି କରୁଛନ୍ତି, କେତେ ଉଚ୍ଚ ଶିକ୍ଷିତ ଆଉ କିଭଳି ଐଶ୍ୱର୍ଯ୍ୟର ସେମାନେ ଅଧିକାରୀ, କିନ୍ତୁ ସର୍ବସ୍ୱ ଦେଇକି ପ୍ରଭୁପାଦଙ୍କ ସୋସାଇଟିରେ ସେମାନେ ସେବା କରୁଛନ୍ତି, ସର୍ବସ୍ୱ ଦେଇକି। ଆମର ଜର୍ଜ ହାରିସନ, ସେ କଣ ଜାଣିନଥିଲେ ଇସ୍କନରେ କଣ ହଉଛି? ପୁରା ସମ୍ପତ୍ତିକୁ ପ୍ରଭୁପାଦଙ୍କୁ ଦୀକ୍ଷା ବି ଦେଲେନି। ଜର୍ଜ ହାରିସନ ପ୍ରଭୁପାଦଙ୍କର ଇନିସିଏଟେଡ୍ ଡିସାଇପଲ୍ ନୁହେଁ, କିନ୍ତୁ ସେ ସବୁ ସମ୍ପତ୍ତି ଦେଇଦେଲେ। ସେମାନେ କଣ ବୋକା ଲୋକ? ସବୁଠି ଏ ଜଗତଟା ହଉଛି, ମନେ ରଖି ପଡିବ, ଏ ଜଗତର ସବୁବେଳେ ମନେ ରଖିଥିବେ ଜଗତର ହଉଛି ଦ୍ୱନ୍ଦାତ୍ମକ, ଦ୍ୱନ୍ଦ୍ୱମୟ ଜଗତ, ଭଲ ମନ୍ଦ, ସୁଖ ଦୁଃଖ, ଲାଭ ହାନି, ପ୍ରଶଂସା ନିନ୍ଦା, ଏଥିରେ ଆମକୁ ଭାସିବା ଭାସିଗଲେ ଜୀବନ କିଛି ବି ବୁଝିପାରିବେ, ଜାଣିପାରିବେନି ଜୀବନଟା କଣ। ୟାର ଉର୍ଦ୍ଧ୍ୱକୁ ଯାଇକି ଆମକୁ କଣ କରିବାକୁ ପଡିବ? ଭଗବାନଙ୍କର ସେବା କରିବାକୁ ପଡିବ। ତେଣୁ ତାପରେ ହଉଛି ଆତ୍ମନିବେଦନ। ଆତ୍ମନିବେଦନ ସମ୍ବନ୍ଧରେ ହରିଭକ୍ତି ବିଳାସ ଗ୍ରନ୍ଥରେ ଏକ ଉକ୍ତି ରହିଛି। ଦେଖନ୍ତୁ ୟା ପୂର୍ବରୁ ଆମେମାନେ ଶୁଣିଲେ ଭଗବାନଙ୍କୁ ସର୍ବସ୍ୱ ଅର୍ପଣ କରିବା, ବର୍ତ୍ତମାନ ଆତ୍ମନିବେଦନ ପୁନଃ ସେଇ ବିଷୟ ଏକ କଥା ଆଉ ଥରେ ବର୍ଣ୍ଣନା କରୁଛନ୍ତି ରୂପ ଗୋସ୍ୱାମୀ, ଯେ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଥିବା କାୟ ମନ ବାକ୍ୟର ଅନୁରୂପ କାର୍ଯ୍ୟ କରି ଆପଣଙ୍କର ବୋଲି ଦୃଢ ବିଶ୍ୱାସ ରଖିଥିବା ବ୍ୟକ୍ତି ବାସ୍ତବରେ ଦିବ୍ୟ ଆନନ୍ଦ ଆସ୍ୱାଦନ କରିପାରେ। ନୃସିଂହ ପୁରାଣରେ ମଧ୍ୟ ଭଗବାନ ନୃସିଂହଦେବ କହିଛନ୍ତି, ଯେଉଁ ବ୍ୟକ୍ତି ମୋର ଆରାଧନା କରେ ଏବଂ ମୋର ଆଶ୍ରୟ ଗ୍ରହଣ କରେ, ମୁଁ ତାର ଦାୟିତ୍ୱ ଗ୍ରହଣ କରେ ଏବଂ ସମସ୍ତ ପ୍ରକାର ବିପଦରୁ ତାକୁ ସତତ ରକ୍ଷା କରେ। ଭଗବାନଙ୍କ ପାଖରେ ବାସ୍ତବରେ ଯିଏ ସମର୍ପିତ ହେଇଛି ତାକୁ ଜୀବନରେ, ମୋର ମନେ ପଡୁଛି ମୁଁ ଥରେ ଜଣେ ବିଦେଶୀ ମହାରାଜଙ୍କ ପାଖରୁ ଶ୍ରବଣ କରିଥିଲି ମାୟାପୁର ପରିକ୍ରମା ସମୟରେ, ପରମ ପୂଜ୍ୟଶୀଳ ଜୟପିତକ ସ୍ୱାମୀ ଗୁରୁ ମହାରାଜଙ୍କର ସେ ଶିଷ୍ୟ, ସେ କହୁଥିଲେ ଯେ ଥରେ ସେଥିରେ ପ୍ରଚାର କାର୍ଯ୍ୟରେ ନିଯୁକ୍ତ ଥିଲେ। ରଞ୍ଜନ ପତି ପ୍ରଭୁ କିଛି ପ୍ରଶ୍ନ ଅଛି କୁହନ୍ତୁ। ପ୍ରଭୁ, ଏଇ ଏକ୍ଚୁଆଲି 2ଟା ଯାକ ଆତ୍ମନିବେଦନ ଲେଖା ହେଇଛି, କିନ୍ତୁ ସଂସ୍କୃତ ଯୋଉଟା ଶ୍ଳୋକରେ
ପ୍ରଥମଟା ଆତ୍ମନିବେଦନ ଅଛି, ଆଉ ଏ ଜାଗାରେ ଶରଣାଗତି ୱାଟା ଅଛି, ମାନେ ସଂସ୍କୃତ ଶ୍ଳୋକରେ ପ୍ରଭୁପାଦ ଏଇ ଜାଗାରେ ଦୁଇଟା ଜାଗାରେ ଆତ୍ମନିବେଦନ ଲେଖି ଦେଇଛନ୍ତି। ଦେଖନ୍ତୁ, ପ୍ରଭୁପାଦଙ୍କର ଯୋଉ ଗ୍ରନ୍ଥଟାକୁ ଆମେ ଅବଲୋକନ କରିବା ଦରକାର, କାରଣ ଏଟା ହଉଛି ସମରି ଷ୍ଟଡି ଆମେ ପଢୁଛେ। ଭକ୍ତି ରସାମୃତ ସିନ୍ଧୁରେ ବୋଧେ କାଲି କ୍ଲାସରେ ଆପଣ ନଥିଲେ, 2129ଟି ଶ୍ଳୋକ ରହିଛି। କିନ୍ତୁ ପ୍ରଭୁପାଦ ୟାର କ'ଣ କରିଛନ୍ତି, ଭାବାର୍ଥକୁ ପ୍ରସ୍ତୁତ କରିଛନ୍ତି, କାରଣ ମୂଳ ଶ୍ଳୋକର ସବୁ ଜିନିଷକୁ ଆମମାନେ କ'ଣ କରିବା ନା, ଡିଟେଲ୍ସରେ ବୁଝିବା ପାଇଁ ଆମର ଧୈର୍ଯ୍ୟ ହିଁ ନାହିଁ, ବହୁତ ମାଇନ୍ୟୁଟ ମାନେ ରହିଛି। ଯେମିତି ଆମେ କହିବା ଗୁଣ 3 ପ୍ରକାର, ସତ୍ଵ ରଜ ତମ, ପୁଣି ସତ୍ଵ ଗୁଣ 3 ପ୍ରକାର, ପୁଣି ସେଇ 3 ପ୍ରକାରର ପ୍ରତିଟି ଗୁଣ ସେଇ 3 3 ପ୍ରକାର, ତ ଏତେ ଡିଟେଲ୍ସରେ ଯେତେବେଳେ ଆପଣ ଶୁଣିବେ ଆପଣ କନଫ୍ୟୁଜନ୍ ହେଇକି ମୂଳ ବିଷୟକୁ ଭୁଲିଯିବେ, ବୁଝିପାରୁଛନ୍ତି? ସେଥିପାଇଁ ପ୍ରଭୁପାଦ ଅତି ସରଳ ଭାବରେ ତାକୁ ପ୍ରସ୍ତୁତ କରିଛନ୍ତି। ତ ଏଠିର ଦୁଇଟା ଭିତରେ ତଫାତ୍ ହଉଛି, ଦେଖନ୍ତୁ ଶବ୍ଦକୁ ଆପଣ ଯଦି ଲକ୍ଷ୍ୟ କରିବେ ପୂର୍ବ ଶ୍ଳୋକରେ, ଏଇ ଯୋଉ ପ୍ରତିଟି ବିଷୟ ଆମେ ଆଲୋଚନା କଲେ, ଦାସ୍ୟ ସଖ୍ୟ ଆତ୍ମନିବେଦନ ବା ନିଜକୁ ସର୍ବସ୍ୱ ସମର୍ପଣ କରିବା, ପ୍ରିୟ ବସ୍ତୁ ଅର୍ପଣ ବା ଶ୍ରୀକୃଷ୍ଣଙ୍କ ପ୍ରତି ସମସ୍ତ ଚେଷ୍ଟା, ଆଉ ବର୍ତ୍ତମାନ ଆତ୍ମନିବେଦନ ପ୍ରଭୁପାଦ ଲେଖୁଛନ୍ତି, ତା ଭିତରେ ମୂଳ ଶ୍ଳୋକର ଗୋଟିଏ ଗୋଟିଏ ସାର ସାର ବସ୍ତୁକୁ ଗୋଟିଏ ଶବ୍ଦରେ କ'ଣ କରାହେଇଛି, ପ୍ରସ୍ତୁତ କରାହେଇଛି। ଯଦି ଜଣେ ଗମ୍ଭୀର ଶ୍ରୋତା ଭକ୍ତି ରସାମୃତ ସିନ୍ଧୁରେ, ଯେମିତି ମୁଁ ଗତକାଲି ଚର୍ଚ୍ଚା କରିଥିଲି, ଦାସ୍ୟ ଭାବ ମାନେ କର୍ମଫଳ ଅର୍ପଣ, ଏଇଟା ହଉଛି ପୁରା ପୁରା ମାନେ ଦାସ୍ୟ ଭାବର ଏସେନ୍ସ। ସଖ୍ୟ ଭାବକୁ 2 ଭାଗରେ ବିଭକ୍ତ କରାହେଇଛି, ଆପଣ ଦେଖନ୍ତୁ ଗୋଟିଏ ଗୋଟିଏ ଶବ୍ଦରେ ତାର ନିର୍ଯାସକୁ ପ୍ରସ୍ତୁତ କରାହେଇଛି। ସେମିତି ଆତ୍ମନିବେଦନ ସର୍ବସ୍ୱ ଅର୍ପଣରେ ଦେଖନ୍ତୁ କ'ଣ ଲେଖା ହେଇଛନ୍ତି, ନିଜକୁ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରି ସମସ୍ତ କାର୍ଯ୍ୟ ପରିତ୍ୟାଗ କରିଥିବା ବ୍ୟକ୍ତିକୁ ମୁଁ ସୁରକ୍ଷା ପ୍ରଦାନ କରେ, ତେଣୁ ସେଟାକୁ ଆତ୍ମନିବେଦନ। ଏଠି କ'ଣ କରାହେଇଛି, ଆତ୍ମନିବେଦନ ଶବ୍ଦରେ କହୁଛନ୍ତି ନିଜକୁ ସମର୍ପଣ କରିଥିବା ଏବଂ କାୟମାନ ବାକ୍ୟରେ ଅନୁରୂପ କାର୍ଯ୍ୟ କରୁଥିବା ଏବଂ ଆପଣଙ୍କର ବୋଲି ଦୃଢ ବିଶ୍ୱାସ ରଖିଥିବା, ଏଥିରେ 2ଟା ଶବ୍ଦ ରହିଲା, କାୟମନ ବାକ୍ୟରେ ଅନୁରୂପ କାର୍ଯ୍ୟ କରିବା ଆଉ ଭଗବାନଙ୍କର ବୋଲି ମୁଁ କୃଷ୍ଣଙ୍କର। ତେଣୁ ଏଇ 2ଟି ଶବ୍ଦରୁ ହିଁ କ'ଣ ହୁଏ ନା, ପାର୍ଥକ୍ୟ ଆସିଯାଏ, ଯେ ଡିଟେଲ୍ସ ମାଇନ୍ୟୁଟ ଯୋଉ ଡିଫରେନ୍ସ ରହିଛି 2ଟା ଯାକ ଭିତରେ, ଏଠୁ ଜଣା ପଡ଼ିଗଲା। ସେଥିରେ ଏଇ ଜିନିଷ ଗୁଡିକ ନଥାଏ, ପୂର୍ବତରେ ଏଇ ଜିନିଷ ଗୁଡିକ ନଥାଏ, ତେଣୁ ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ତୁଳସୀ ସେବା। ସ୍କନ୍ଦ ପୁରାଣରେ ତୁଳସୀ ବୃକ୍ଷକୁ ପ୍ରଶଂସା କରି କୁହାଯାଇଛି ଯେ, ସ୍ତୁପୀକୃତ ପାପରାଶିକୁ ଅଚିରେ ଭସ୍ମ କରିଦେଉଥିବା ତୁଳସୀ ବୃକ୍ଷକୁ ମୁଁ ମୋର ପ୍ରେମପୂର୍ଣ୍ଣ ପ୍ରଣାମ ଜଣାଉଛି। ମୁଁ ଆପଣମାନଙ୍କୁ ଅନେକ ଥର କ୍ଲାସରେ କହିଛି, ଭଗବତ ଗୀତାରେ ଭକ୍ତିର ସାମନ୍ତ ସିନ୍ଦୁର କ୍ଲାସରେ ବି ଅନେକ ଥର କହିଛି, ବୈଷ୍ଣବର 3ଟି ଲକ୍ଷଣ ରହିଛି, କିଏ କହିପାରିବ? ଏଇ 3ଟି ଲକ୍ଷଣ ଯାହା ପାଖରେ ଥାଏ ତାକୁ ବୈଷ୍ଣବ କୁହାଯାଏ। 3ଟି ଲକ୍ଷଣ ବା 3ଟି ନିଷ୍ଠା, କିଏ କହିପାରିବ? ଏକାରେ ହରେ କୃଷ୍ଣ ହରେ କୃଷ୍ଣ, ହରେ କୃଷ୍ଣ କୁହନ୍ତୁ କହୁଛି। ମାତା। ହଁ କୁହନ୍ତୁ। ଏକାଦଶୀ ଏକାଦଶୀ ବ୍ରତ ପାଳନ କରିବା, ଆଉ ତୁଳସୀ ସେବା କରିବା, ଆଉ ଷୋଳମାଳା ଜପ କରିବା, ନାମ ନିଷ୍ଠା, ନାମ ଏକାଦଶୀ ନିଷ୍ଠା ଆଉ ତୁଳସୀ ନିଷ୍ଠା, ଏଇ 3ଟି ନିଷ୍ଠା ଯାହା ନିକଟରେ ଥାଏ ତାକୁ ବୈଷ୍ଣବ ବୋଲି କୁହାଯାଏ। ଆଉ ବିଶେଷ କରି ଏ ତୁଳସୀ ଆମକୁ କ'ଣ କରିବେ, ବୃନ୍ଦାଦେବୀଙ୍କର ନିଷ୍ଠା ଆମକୁ ନେଇକି ରାଧାକୃଷ୍ଣଙ୍କ ପାଖରେ ପହଞ୍ଚେଇବେ। ଆଉ କାହିଁକି ନା, ତୁଳସୀ କ'ଣ କରନ୍ତି, ସମସ୍ତ ପାପ ରାଶିକୁ ଧ୍ୱଂସ କରିଦିଅନ୍ତି। ତୁଳସୀଙ୍କର 9 ପ୍ରକାର ଆରାଧନା କରାଯାଏ, ତୁଳସୀଙ୍କୁ ଦେଖିବା, ତୁଳସୀରେ ଜଳ ଦେବା, ତୁଳସୀଙ୍କୁ ସ୍ପର୍ଶ କରିବା, ତୁଳସୀଙ୍କର ମୃତ୍ତିକା ମସ୍ତକରେ ଲଗାଇବା, ତୁଳସୀଙ୍କୁ ସ୍ତୁତି କରିବା, ତୁଳସୀଙ୍କୁ ଅର୍ଚ୍ଚନା କରିବା ଏବଂ ତୁଳସୀଙ୍କୁ ସ୍ମରଣ କରିବା, ଏ 9ଟି ଅଙ୍ଗ ଦ୍ୱାରା ତୁଳସୀଙ୍କର ସେବା କରାଯାଏ, ଏବଂ ଅଚିରାତ୍ ତୁଳସୀ କ'ଣ କରନ୍ତି, କଲ୍ୟାଣ କରନ୍ତି। ତେଣୁ ଏଠି କହୁଛନ୍ତି, ସ୍ତୁପୀକୃତ ପାପରାଶିକୁ ଅଚିରେ ଭସ୍ମ କରିଦେବା ଯୋଗୁଁ ମୁଁ ପ୍ରଣାମ କରୁଛି। ବହୁତ ସୁନ୍ଦର ବିଶ୍ୱନାଥ ଚକ୍ର ଠାକୁରଙ୍କର ଗୋଟିଏ ବୃନ୍ଦାଦେବୀଙ୍କର ସ୍ତୁତି ଅଛି,
ଯଦି ଏହାକୁ କିଏ ପାଠ କରେ ସେ ଅଚିରାତ୍ ବିଷୟ ବିକାରର ମୁକ୍ତ ହେଇଯିବ। ସେ ସେଥିରେ ସ୍ତୁତି କରିଛନ୍ତି, ଭକ୍ତିଆଦି ବିହୀନା ଅପରାଧ ଲକ୍ଷେଇ, ମୋର ଭକ୍ତି ନାହିଁ, ଆମ ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ ଅପରାଧ କରୁଛି, ଭକ୍ତିଆଦି ବିହୀନ ଅପରାଧ ଲକ୍ଷେଇ, କୃପାମୟୀ ତ୍ୱାମ ଶରଣଂ ପ୍ରପନ୍ନା ବୃନ୍ଦେ ନମସ୍ତେ ଚରଣାରବିନ୍ଦ। ହେ ଦେବୀ, ମୁଁ ହେ କୃପାମୟୀ, ମୁଁ ଆପଣଙ୍କର ଶରଣ ଗ୍ରହଣ କରୁଛି, ଆପଣ ମୋତେ କ'ଣ କରନ୍ତୁ, ଅଚିରାତ୍ ନିଜର ବୋଲି ଗ୍ରହଣ କରିନିଅନ୍ତୁ। ଏଠି କହୁଛନ୍ତି ନା, ସେବା ଅଧିକାର ଦିଏ କର ନିଜ ଦାସୀ। ପ୍ରତିଦିନ ଆମେ ଗାଉଛେ, ପ୍ରତିଦିନ ତୁଳସୀ ବୃନ୍ଦାଦେବୀଙ୍କ ପାଖରେ ଗାଉଛେ, ଏଇ ମୋର ଅଭିଳାଷ, ବିଳାସ କୁଞ୍ଜେ ଦିଅ ବାସ, ନୟନେ ହେରିବ ସଦା ଯୁଗଳ ରୂପ ରାଶି। ଦେଖନ୍ତୁ, ଆଧ୍ୟାତ୍ମିକ ଜୀବନର ସବୁଠୁ ବଡ ଦୟା କିଏ କରନ୍ତି, ବୃନ୍ଦାଦେବୀ କରନ୍ତି। ତେଣୁ ଆଉ କ'ଣ ନା, ତୁଳସୀ ବୃକ୍ଷଙ୍କୁ ଦର୍ଶନ କରି ବା ସ୍ପର୍ଶ କରି ବ୍ୟକ୍ତି ସମସ୍ତ ଦୁଃଖ ଆଉ ସମସ୍ତ ରୋଗରୁ ମଧ୍ୟ ମୁକ୍ତ ହେଇପାରିବ। ବହୁତ ସୁନ୍ଦର ଭାବରେ ତୁଳସୀଙ୍କର, ବିଶେଷ କରି ଏଇ କାର୍ତ୍ତିକ ମାସରେ ପ୍ରାୟ ଭକ୍ତଙ୍କର କଥା କ'ଣ କହିବା, ସାଧାରଣ ଲୋକମାନେ ମଧ୍ୟ ତୁଳସୀଙ୍କର ସେବା କରିଥାନ୍ତି। କାରଣ ଏଇ ମାସରେ, ବିଶେଷ କରି କାର୍ତ୍ତିକ ମାସରେ ତୁଳସୀଙ୍କର ସେବା ଦ୍ୱାରା କ'ଣ ହୁଏ, ଭଗବାନ କୃଷ୍ଣଙ୍କ ଚରଣରେ ଅନୁରାଗ ରୁହେ ବୋଲି ସାଧାରଣ ଲୋକମାନେ ମଧ୍ୟ ଏହାକୁ ବହୁତ ଗୁରୁତ୍ୱର ସହିତ ସେମାନେ କ'ଣ କରନ୍ତି, ଏଇ ଭକ୍ତିର ଅଙ୍ଗକୁ ଗ୍ରହଣ କରନ୍ତି। କିନ୍ତୁ ଭକ୍ତମାନେ ବର୍ଷ 12 ମାସ କ'ଣ କରନ୍ତି, ବୃନ୍ଦାଦେବୀଙ୍କର ସେମାନେ ପୂଜା କରନ୍ତି, ସେବା କରନ୍ତି। ତୁଳସୀ କୁ ପ୍ରଣାମ ଜଣାଇ ସେଥିରେ ଜଳ ଢାଳି ଯମରାଜଙ୍କର ବିଚାରାଳୟକୁ ପ୍ରେରିତ ହେବାର ଭୟରୁ ମନୁଷ୍ୟ ମୁକ୍ତ ହୋଇପାରିବ। ଯଦି କୌଣସି ବ୍ୟକ୍ତି କୌଣସି ସ୍ଥାନରେ ଏକ ତୁଳସୀ ବୃକ୍ଷ ରୋପଣ କରେ, ସେ ନିଶ୍ଚିତ ଭାବରେ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରେ। ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଭକ୍ତିପୂର୍ବକ ତୁଳସୀ ଅର୍ପଣ କରାଯାଏ, ସେତେବେଳେ ଭଗବତ ପ୍ରେମପୂର୍ଣ୍ଣ ବିକଶିତ ହୁଏ। ଭାରତବର୍ଷରେ ପ୍ରତ୍ୟେକ ହିନ୍ଦୁ ବୈଷ୍ଣବ ସମ୍ପ୍ରଦାୟ ଭକ୍ତ ନ ହୋଇ ମଧ୍ୟ ତୁଳସୀ ବୃକ୍ଷରେ ବିଶେଷ ଯତ୍ନ ନିଅନ୍ତି। ପ୍ରତ୍ୟେକ ଗାଁରେ, ପୋଖରୀରେ, ତୁଠରେ, ଓଡ଼ିଶାରେ ଘରେ ଘରେ ତୁଳସୀ ସେବା ହୁଏ। ତେଣୁ ଏଠି ଏଇଥିପାଇଁ, କାରଣ ଏଇ ଶିକ୍ଷା ଆଗରୁ ଥିଲା, ତେଣୁ ଅତ୍ୟନ୍ତ ଯତ୍ନର ସହିତ ତୁଳସୀ ବୃକ୍ଷଙ୍କୁ ରଖାଯାଏ, ସେମାନେ ଜଳ ଦିଅନ୍ତି, ପ୍ରଣାମ କରନ୍ତି। ତୁଳସୀ ପୂଜନ ଭକ୍ତି ଆଚରଣ ଦିଗରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେବେ ତୁଳସୀ ସବୁ ଦୃଷ୍ଟିରୁ ଶୁଭ ଅଟେ, କେବଳ ଦର୍ଶନ କରି, ସ୍ପର୍ଶ କରି, ସ୍ମରଣ କରି, ଆରାଧନା କରି, ନତମସ୍ତକ ହୋଇ, ପ୍ରଣାମ ଜଣାଇ, ଏହାର ଗାଥା ଶ୍ରବଣ କରି, ବୃକ୍ଷ ରୋପଣ କରି ନିରନ୍ତର ଶୁଭ ଫଳ ଲାଭ କରାଯାଏ। ଯେଉଁ ବ୍ୟକ୍ତି ଉପରେ ଲିଖିତ ଭାବରେ ତୁଳସୀ ବୃକ୍ଷର ସଂସ୍ପର୍ଶରେ ଆସେ, ସେ ବୈକୁଣ୍ଠ ଲୋକରେ ଚିରଦିନ ବାସ କରେ। ତେଣୁ ତୁଳସୀଙ୍କର ସେବା ଫଳରେ କ'ଣ ହୁଏ, ବ୍ୟକ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯଦି ଆପଣ କାହାକୁ ବହୁତ ସ୍ନେହ କରୁଥିବେ, ବା ଆପଣଙ୍କର କୌଣସି ଯଦି କିଏ ମୃତ୍ୟୁ ହେଇଗଲା, ଅପମୃତ୍ୟୁ ବି ହେଇଗଲା, ବା ଯେକୌଣସି ବୈଷ୍ଣବଙ୍କର ମୃତ୍ୟୁରେ ଆମର କ'ଣ କରାଯାଏ, ପ୍ରଥମେ ତାଙ୍କ ବକ୍ଷ ଦେଶରେ ତୁଳସୀ ଶୁଖିଲା କାଷ୍ଠ, ଯେମିତି ସାଧାରଣ କର୍ମୀ ଯେଉଁମାନେ ବିଷୟାସକ୍ତ ଲୋକ, ସେମାନେ କ'ଣ କରନ୍ତି, ସୁନା ଗହଣା ଜାଗା କିଣନ୍ତି। ଭକ୍ତମାନେ କ'ଣ ସଂଗ୍ରହ କରିବା ଦରକାର, ଭକ୍ତମାନଙ୍କ ନିକଟରେ କ'ଣ ରତ୍ନ ରହିବା ଦରକାର, ସେଇଟା ପ୍ରଥମେ ହେଉଛି ବ୍ରଜରଜ। ନିଜ ଘରେ, କୋଉମାନଙ୍କ ଘରେ ବ୍ରଜରଜ ଅଛି, ହ୍ୟାଣ୍ଡ ରେଜ୍ କଲେ, ବୃନ୍ଦାବନର ମାଟି ଆପଣଙ୍କ ଘରେ ଅଛି। ପ୍ରତ୍ୟେକ ବ୍ୟକ୍ତି ଯଦି ଜୀବନରେ ବୃନ୍ଦାବନ ଯାଉଥିବେ, ତାହେଲେ ବ୍ରଜ ରଜ ନେଇକି ଆସିବେ। ଆଉ ଏଇ ଏଇ ବସ୍ତୁକୁ କିଏ ଦେଇଥିଲେ ନା, ସନାତନ ଗୋସ୍ୱାମୀ ମହାପ୍ରଭୁଙ୍କ ପାଇଁ ପଠେଇଥିଲେ। ବୃନ୍ଦାବନର ରଜ, ମାୟାପୁରର ରଜ, ଶ୍ରୀକ୍ଷେତ୍ରର ରଜ, ଗଙ୍ଗା ଜଳ, ଯମୁନା ଜଳ ସମସ୍ତଙ୍କ ପାଖରେ ରହିବା ଦରକାର, ଘରେ ରହିବା ଦରକାର, ଗ୍ରନ୍ଥ ରହିବା ଦରକାର। କୋଉମାନଙ୍କ ଘରେ ପ୍ରଭୁପାଦଙ୍କର ଏଇ 4ଟା ଗ୍ରନ୍ଥ ଅଛି, ଭଗବତ ଗୀତା, ଭାଗବତମ ଫୁଲ ସେଟ, ପ୍ରଭୁପାଦଙ୍କର ଚୈତନ୍ୟ ଚରିତାମୃତ, ଭକ୍ତିର ସାମୃତ ସିନ୍ଧୁ, ହ୍ୟାଣ୍ଡ ରେଜ୍ କଲେ, 4ଟାକ ଗ୍ରନ୍ଥ ଅଛି ଘରେ ଆପଣ, ଗ୍ରନ୍ଥ ରତ୍ନ ରହିବା ଦରକାର। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯାହା ଘରେ ଭାଗବତମ ଅଛନ୍ତି, ତା ଘରେ କୌଣସି ପରିବାର ସଦସ୍ୟକୁ ପାପର କ'ଣ ହବ, ମାନେ ପାପର ପ୍ରଭାବ ସ୍ପର୍ଶ କରିପାରିବ। ଯଦି ଘରେ କେବଳ ଭାଗବତ ଅଛି, ସେଥିଲାଗି ଆଗରୁ ଲୋକମାନେ ସନ୍ଧ୍ୟା ସମୟରେ ଭାଗବତ ଟୁଙ୍ଗିକୁ ଯାଉଥିଲେ, କାରଣ ଏଥିରେ ବ୍ୟକ୍ତି ପାପରୁ ମୁକ୍ତ ହେଇଯିବ। ଏବଂ ଚତୁର୍ଥରେ ହେଉଛି କ'ଣ ନା, ଭଗବାନଙ୍କର ପ୍ରସାଦୀ ବସ୍ତ୍ର। ମୁଁ ଏବେ ଗତ ବର୍ଷ ଯାଇଥିଲି
କ୍ଷୀରଚୋରା ଗୋପୀନାଥଙ୍କୁ ଜଣେ ବିଦେଶୀ ଭକ୍ତ ଆସିଥିଲେ, ସେ କିଛି ଡୋନେସନ୍ ଦେଲେ ଏବଂ ଭଗବାନଙ୍କର ଏକ ପ୍ରସାଦୀ ବସ୍ତ୍ର ନେଇକି ଗଲେ। ଦେଖନ୍ତୁ ବିଦେଶୀ ଲୋକମାନେ ଏଇ କଥା ଜାଣିଥିଲେ, ଆପଣଙ୍କ କେତେ ଜଣଙ୍କ ଘରେ ଭଗବାନଙ୍କର ପ୍ରସାଦୀ ବସ୍ତ୍ର ଅଛି ହ୍ୟାଣ୍ଡ ରେଜ୍ କଲେ? ଦେଖନ୍ତୁ ମୁଁ ଏବେ ଯାଇଥିଲି ବୃନ୍ଦାବନ, ବହୁତ ବଡ ଭାଗ୍ୟର ସହିତ ରାଧା ମଦନ ମୋହନଙ୍କର ଜଣେ ପ୍ରସାଦୀ ବସ୍ତ୍ର ମୋତେ ଜଣେ ଭକ୍ତ ଦେଲେ। ତେଣୁ ଏଇସବୁ ବସ୍ତୁକୁ ସଂଗ୍ରହ କରିବା ଦରକାର, ଆଉ ବିଶେଷ କରି ତୁଳସୀ କାଷ୍ଠ, ତୁଳସୀ କାଠକୁ ଆପଣ ସଂଗ୍ରହ କରି, କିନ୍ତୁ ମନେ ରଖିଥିବେ ଆଜିକାଲି ଏତେ ଭୟଙ୍କର, ଅତି ନୃଶଂସ ଭାବରେ ଭକ୍ତମାନେ ହିଁ, ଭକ୍ତ ସମାଜରେ ମୁଁ କହୁଛି, ଭକ୍ତମାନେ ବି ତୁଳସୀ ବୃକ୍ଷକୁ ଉପାଡ଼ିକି, ମାନେ ଯେତେବେଳେ ତୁଳସୀ ପତ୍ର ଥାଆନ୍ତି ବୃକ୍ଷରେ ତାକୁ ସବୁ ଉପାଡ଼ିକି ନୂଆ ଗଛ ଲଗାଉଛନ୍ତି। ଇଏ ଅତି ଭୟଙ୍କର, ଅତି ନୃଶଂସ ଆଉ ଭକ୍ତିକୁ ନଷ୍ଟ କରିଦେବା ଭଳି କାର୍ଯ୍ୟ ଯଦି କିଏ କରୁଛନ୍ତି ଏହା ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା। କିନ୍ତୁ ତୁଳସୀ ବୃକ୍ଷ ଯଦି ସ୍ୱାଭାବିକ ଭାବରେ କୋଉଠି ଶୁଖି ଯାଇଛନ୍ତି, ଅପ୍ରକଟ ହେଇଯାଇଛନ୍ତି, ସେଇ କାଠକୁ ସଂଗ୍ରହ କରିବା ହେଉଛି ଭକ୍ତିର ଏକ ପ୍ରମୁଖ ଅଙ୍ଗ। ତାଦ୍ୱାରା କଣ ହବ, ଏଇଭଳି କାର୍ତ୍ତିକ ମାସରେ ବା ଜନ୍ମାଷ୍ଟମୀ ଦିନ, ରାଧାଷ୍ଟମୀ ଦିନ ତା ଦେହରେ ତୁଳା ଲଗେଇକି ତା ଦେହରେ ଘୃତ ବା ତେଲ ଦ୍ୱାରା ଯଦି ବତୀ ଅର୍ପଣ କରାଯାଏ, ତୁଳସୀ କାଠରେ ଗୋଟିଏ ବତୀ ଦବା ମାନେ 1 କୋଟି ଦୀପ ଲଗେଇବା, ଯାହା ତୁଳସୀ କାଠରେ ଗୋଟିଏ ଦୀପ ଭଗବାନଙ୍କୁ ଦବା ସେ। ଆଜ୍ଞା, ବାହାରିନରେ ମୋର ବହୁତ ଗୁଡାଏ ତୁଳସୀ ଗଛ କରିଛି, ସେଠୁ ଯୋଉ ମୋଳିଗଲା ପରେ ତାକୁ ନେଇକି ସବୁ ରଖିଛି, କିନ୍ତୁ ମହାରାଜ ଏଇଟା ମୁଁ ଜାଣିନଥିଲି ଯେ ଦୀପ ଦେବା ପାଇଁ, ଏଇଟା ଗୋଟେ ଜାଣିଲି, ବହୁତ ଅଛି ସବୁ ହଁ ନେଇକି ରଖି ସଂଗ୍ରହ କରିକି ରଖିଛି ଆଜ୍ଞା। ଆଜ୍ଞା, ବହୁତ ସୁନ୍ଦର। ଆହୁରି ଶୁଣନ୍ତୁ, ହରିଚନ୍ଦନ କୁହାଯାଏ, ଆପଣମାନେ ଶୁଣିଥିବେ ଭଗବାନଙ୍କର ଗୋଟେ ପ୍ରସିଦ୍ଧ ମନ୍ତ୍ର, କିଏ କହିପାରିବେ? କସ୍ତୁରୀ ତିଲକମ୍ ଲଲାଟ ପଟଳେ ବକ୍ଷସ୍ଥଳେ ଚ କୌସ୍ତୁଭମ୍ ନାସାଗ୍ରେ ବରମୌକ୍ତିକମ୍ କରତଳେ ବେଣୁକରେ କଙ୍କଣମ୍ ସର୍ବାଙ୍ଗେ ହରିଚନ୍ଦନମ୍ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ସେଥିରେ ହରିଚନ୍ଦନର କଥା କୁହାହେଇଛି। ହରିଚନ୍ଦନ ମାନେ ବୁଝିପାରୁଛନ୍ତି, ଶୁଷ୍କ କାଠରେ ଯୋଉ ମାନେ ଚନ୍ଦନ ପିଢିରେ ଆପଣ ଘୋଷିକି ଯୋଉ ଚନ୍ଦନ ବାହାରିବ ସେଟାକୁ ହରିଚନ୍ଦନ କୁହାଯାଏ। ଏବଂ ବର୍ଣ୍ଣନା କରାଯାଇଛି, ଯଦି ହରିଚନ୍ଦନ କିଏ ଭଗବାନଙ୍କୁ ଦିଏ, ଭଗବାନଙ୍କର ଅଙ୍ଗ ସେବାର ସୁଯୋଗ ପାଏ। ହରେ ସେଇ କୃଷ୍ଣ। ସିଦ୍ଧାନ୍ତ ଗୁଡାକ ଆମେ ଜାଣିଲେ ମନୁଷ୍ୟ ଜୀବନ, ଆଉ ତା ବ୍ୟତୀତ ତୁଳସୀ କାଷ୍ଠରେ ଯଦି କିଏ ଭଗବାନଙ୍କୁ ନୈବେଦ୍ୟ ପ୍ରସ୍ତୁତ କରିକି ଦିଏ, ତାର ମହିମାର କଥା କଳ୍ପନା କରାଯାଇପାରେନି। ଏବଂ ବିଶେଷ କରି ଯଦି ଜଣେ କିଏ ଅପ୍ରକଟ ହେଇଯାଏ, ଆପଣ ଭାବୁଛନ୍ତି ଯେ ତାର ଜୀବନରେ ସେ ବହୁତ ପାପ କରିଛି, ଦୁର୍ଗତି କରିଛି, ମୃତ୍ୟୁ ସମୟରେ ସଂସ୍କାର ହେଲା ବେଳକୁ ଆମର ପ୍ରତ୍ୟେକ ବୈଷ୍ଣବଙ୍କ ଶରୀରରେ ତୁଳସୀ କାଷ୍ଠ ରଖାଯାଏ। ତୁଳସୀ କାଷ୍ଠ ସହିତ ଯଦି ତାର ସଂସ୍କାର କରାଯାଏ, ତାର ଜୀବନରେ କେବେ ଦୁର୍ଗତି ହବ? ଆଉ ଆମ ଜୀବନରେ ତ ଏଇସବୁ କାର୍ଯ୍ୟ କରିପାରିବା ନା, ଆମର ଅର୍ଥ ଏଥିପାଇଁ କଣ ଅର୍ଥ ଲାଗିବ କୁହନ୍ତୁ? ସେଥିପାଇଁ ଶ୍ରୀଲ ପ୍ରଭୁପାଦ କୁହନ୍ତି, କିଏ ଏମିତି ସଂସାରରେ ବ୍ୟକ୍ତି ଅଛି ଯିଏ ଯାହା ପାଇଁ ଭକ୍ତି ବହୁତ କଷ୍ଟ ସାଧ୍ୟ? ତେଣୁ ଆମମାନେ ଏହାର ଲାଭ ଉଠାଇବା ଦରକାର, ଆମ ମନୁଷ୍ୟ ଜୀବନକୁ ସାର୍ଥକ କରିବା ଦରକାର। ତେବେ ମୁଁ କହିଥିଲି ଏଇ ସପ୍ତାହରେ 3 ଦିନ କ୍ଲାସ ହେବା ପାଇଁ, କିନ୍ତୁ ଆଗାମୀକାଲି ଦୀପାବଳି, ଆପଣମାନେ ନିଶ୍ଚିତ ଭାବରେ ଘରେ ଦୀପାବଳି ପାଳନ କରିବେ, ତା ପରଦିନ ଗୋବର୍ଦ୍ଧନ ପୂଜା, ତେଣୁ ଯେ ଅଛନ୍ତି ଆମର ପ୍ରମୋଦାନନ୍ଦ ଗୋପାଳ ପ୍ରଭୁ, ଆପଣ କ୍ଲାସରେ ପୋଷ୍ଟ କରିବେ, ସୋମବାର ଦିନ ପୁନଃ ମାନେ ଭକ୍ତିରସାମୃତ ସିନ୍ଧୁ କ୍ଲାସ ରହିବ, ସୋମବାର ଦିନ ରାତିରେ। ବିଶେଷ କରି ଏଇ କେତେ ଗୁଡ଼ିଏ ସେକ୍ସନ୍ ରହିଛି ଏବଂ ଆପଣଙ୍କର ବହୁତ ଦିନ ବି ଛୁଟି ଅଛି, ତେଣୁ ମୁଁ ଆଶା କରୁଛି ଯେ ଆପଣ ଏଥିରେ ଏକମତ ହେବେ ଏବଂ ଆପଣଙ୍କର ଏଇ ଭକ୍ତିର ସାମନ୍ତ ସିନ୍ଧୁ କୋର୍ସକୁ ସୁଚାରୁ ରୂପେ ସାରିବା ପାଇଁ ମୋତେ ସାହାଯ୍ୟ କରିବେ। ହରେ କୃଷ୍ଣ। ପ୍ରଶ୍ନ ଥିଲା ଗାୟତ୍ରୀ ମାତାଜୀ। ପଚାରନ୍ତୁ ମାତାଜୀ। ହରେ କୃଷ୍ଣ ପ୍ରଭୁଜୀ, ତାହେଲେ ଶୁଣ ପ୍ରଭୁଜୀ, ଯୋଉ ମୁଁ ଘରେ ଯୋଉ ବ୍ରହ୍ମାଣ ଘାଟ ମାଟି ଅଛି ତ ସେଇଟା ରଖିଲେ, ଆଜ୍ଞା ସେଇଟା ହଁ ହଁ ପଚାରୁଥିଲି। ବହୁତ ସୁନ୍ଦର, ବହୁତ ରମଣ ଋତୁର ରଜ ବହୁତ ସୁନ୍ଦର, ଭଗବାନ ସେ ରଜକୁ ପାନ କରିଥିଲେ, ମୋ ପାଖରେ ମଧ୍ୟ ଅଛନ୍ତି, ବହୁତ ସୁନ୍ଦର ବହୁତ ସୁନ୍ଦର। ଆଉ ଗୋଟିଏ କଥା ଯେ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାହେଇଛି, ପଦ୍ମ ପୁରାଣରେ ଏକ ରହିଛି, ମୁଁ ଆପଣଙ୍କୁ ଗୀତା କ୍ଲାସରେ ବି ଏଟା କହିଥିଲି, ହୁଏତ ଆପଣମାନେ ଅନେକ ଭୁଲି ଯାଇଥିବେ, ତୁଳସୀ କାନନେ ଯତ୍ର ଯତ୍ର ପଦ୍ମ ବନାନି ଚ ପୁରାଣେ ପଠନମ ଯତ୍ର ତତ୍ର ସନ୍ନିହିତ ହରି। ହଁ, ଯୋଉ ଗୃହରେ 21ଟି ତୁଳସୀ ଗଛ ଥାଏ ସେଇଟାକୁ ତୁଳସୀ କାନନ କୁହାଯାଏ, ଆଉ ସେଠି ହରି ମାନେ ନିତ୍ୟ ନିବାସ କରନ୍ତି। ଯଦି ଆପଣଙ୍କ ଘରେ ଜାଗା ଅଛି
ତାହେଲେ 21ଟି ତୁଳସୀ ବୃକ୍ଷ ରୋପଣ କରିବେ ଏବଂ ସେଠି ବସି ଜପ କରିପାରିବେ, ଆଉ ଭଗବାନ ସେ ଜାଗାରେ ନିତ୍ୟ ରହିବେ। ତେଣୁ ପ୍ରାୟ କୁହେ ଅନେକ ଭକ୍ତମାନେ ମଧ୍ୟ କରନ୍ତି, ଆମ ଦେଖି ବହୁତ ଖୁସି ଲାଗେ ଚୈତନ୍ୟ ଚେତନା। ଏବଂ ମୁଁ ନିଜେ ମଧ୍ୟ ଆମର ମନ୍ଦିରରେ ତିଆରି କହିକି ତିଆରି କରେଇଛି, ଆଉ ପ୍ରାୟ ସମୟରେ ଜପ କରେ, ଆଉ ସବୁଦିନ ଯାଇ ସେଠି ପ୍ରଣାମ କରିକି ଆସେ। ତୁଳସୀ କାନନ ଯତ୍ର ଯତ୍ର ପଦ୍ମ ବନାନି ଚ ପୁରାଣେ ପଠନମ ଯତ୍ର ତତ୍ର ସନ୍ନିହିତ ହରି। ଏଇ ଶବ୍ଦଟା ବୈଦିକ ଗ୍ରନ୍ଥରେ ବହୁତ ଗୁରୁତ୍ୱପୂର୍ଣ୍ଣ, ସନ୍ନିହିତ ହରି, ହରି ବହୁତ ନିକଟରେ ଥାନ୍ତି। ଯଦି ଆପଣଙ୍କର ଘରେ ବା ଜାଗା ଥିବ ବା ଯେଉଁ ନିକଟ ମନ୍ଦିରରେ ସେବା କରୁଛନ୍ତି, ସେଇଠି ଗୋଟିଏ ଜାଗାରେ 21ଟି ବୃକ୍ଷ ରଖିବା ପାଇଁ କହିବେ, ଆଉ ସବୁବେଳେ ଯାଇ ସେଠି ପ୍ରଣାମ କରିବେ। ଆଜ୍ଞା, ହରେ କୃଷ୍ଣ। ବାହାରିନରେ ନଥିଲା, ଆମେ ତ ଏପାର୍ଟମେଣ୍ଟ ରହୁଛୁ, ତେଣୁ ତାଙ୍କୁ ତଳକୁ କହିକି ପ୍ରାୟ 100ଟା ଗଛ ଲଗା ଅଛି, ଇଏ କରାହେଇଛି। ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର। ତେବେ ସମସ୍ତଙ୍କୁ ଦୀପାବଳି ଏବଂ ଗିରିରାଜଙ୍କର ପ୍ରାକଟ୍ୟ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ। ସୋମବାର ଦିନ ଆପଣଙ୍କ ସହିତ ଭକ୍ତିର ସାମନ୍ତ ସିନ୍ଦୁର ଅନ୍ୟ ଏକ ସତ୍ରକୁ ନେଇକି ପ୍ରସ୍ତୁତ ହେବେ। ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ। ପ୍ରଭୁଜୀ, ରମଣ ରେଟି ଯୋଉ ଆମେ ସବୁ ଘରେ ସବୁ ଆମେ ଆଣିକି ରଖିଛୁ, ତାର ଆମେ କଣ ତାଙ୍କୁ କରିପାରିବା? ଆଉ କିଛି କାର୍ଯ୍ୟରେ କିଛି ଲଗେଇ ହବ କିମ୍ବା ଆମେ କିଛି ତାକୁ ନାହିଁ, କଣ ପ୍ରତ୍ୟେକ ପୂଜା? ଯେତେବେଳେ କୌଣସି ଉତ୍ସବ ଅଛି, ଉତ୍ସବ ଦିନ ମସ୍ତକରେ ଲଗେଇବେ, ଟିକେ ପାଟିରେ ବି ନେଇପାରିବେ। ଏବଂ ଯଦି କୌଣସି ବୈଷ୍ଣବ ବା ଆପଣଙ୍କର ପାରିବାରିକ ସଦସ୍ୟ କିଏ ଚାଲି ଯାଉଛନ୍ତି, ତାଙ୍କର ମସ୍ତକରେ ଏବଂ ତାଙ୍କ ପାଟିରେ ନେଇପାରିବେ। ଗିରିଶ କୃପା ସିନ୍ଧୁ ପ୍ରଭୁପାଦ କି ଜୟ। ମହାପ୍ରଭୁ।